नमस्कार महापंचायतर एक स्वतंत्र अध्याय को स्वागत करुच्छे मैं शांति भूषण। महापंचायतर आज प्रसंग रही बाप पुओ बनाम कर्मचारी। आम कौ विधायक प्रफुल्ल सामल और पुओ प्रयासकांत सामल बनाम बरपदा इंजीनियरिंग कॉलेजर कर्मचारी कथा। ये कर्मचारी मैंने पखापाखि 26 दिन है धारणा दे 17 मास है से दरमा पाईना। यही कॉलेज में आर्थिक अनियमितता होती दुर्नीति होती कोटि कोटि टंकार मानकर अभियोग तार निरपेक्ष तदंत हो जो माने दोषी से दंड मिलू और कर्मचारी मानकर पाउणा मिलू से दरमा मिलू। 17 मास है से दरमा पाईना। आज महापंचायत से कर्मचारी मैंने हिसाब करेंगे। आज आप देखते जो जगार आम अच्छू ये हूँ कॉलेजर आग सामना ये से बस कर्मचारी मो पचपटे आप देखते हाइकोर्ट को आदेश को अमान्य कर वर्ष वर्ष धरी कर्मचारी को दरमा नदेबा प्रतिवाद रे धारणा। ये से धारणा देखते 26 दिन होगा किंतु से धारणा बा आंदोलन ये कहीं प्रशासन किंवा कॉलेज कर्तृपक्ष कहीं कर्णपात करूना बरम से पाल्टा अभियोग करें कड़े कॉलेज को बदनाम करते कर्मचारी मैंने जो भी कर्मचारी मैंने वर्ष वर्ष काम करूँ टा ने से पर चलू से कड़े ये कॉलेज को बदनाम करल्टा अभियोग से अभियोग प्रति अभियोग आरोप प्रत्यारोप भितर कर्मचारी मैंने आज निसाब करेंगे प्रकृत सत कौन मु अतिथि मानक परिचय कर दूसरी जो मैंने आज आम सहित महापंचायत सामिल होती यपटू दिव्य सिंह नायक अच्छा जे सीटू जिला सभापति पाखक निराकार जेना अच्छा जे आईनजीवी से चेयरमैन भद्रक गणतांत्रिक मंचर तेनालीरु अच्छा बद्रीनारायण धल बीजेपी राज्य कार्यकारिणी सदस्य अच्छा पाखक भवेन्द्र साहू कांग्रेस मुखपात्र जिला भद्रक पाखक अच्छा विजय राउत जे कर्मचारी जी आंदोलन में बस आम आलोचना को आरंभ कर महापंचायत को आरंभ करवा प्रथम विजय बाबू आपण जो कथा ये आम देखु जे आपण मैंने समस्त कर्मचारी एकता जिंदाबाद करु कलेज किसी कर्मचारी से अभोग जे आप कलेज को बदनाम करने षड्र कर प्रकृत सत कौन ठीक ठीक। हाँ मो कह कथा जो मैंने का प्रेस मिट्रे थे से मधुर जो बाबू जनक बैट दौले जितेबले आम धारण में बसलू कलेक्टर एप्रिल 28 तारीख में आसते आम धारणा शुणापी से बाबू जन जे नुआ नुआ सोसाइट मेम्बर रही पाखे आउ जे बाबू जी थे सी भी सोसाइट मेम्बर रही सामने रे एटा ठीक करा जाइथिला जो कैशलेस ट्रांजाक्शन आपणकर लागू करा जाऊ नाही उठाई दिया जी कैशलेस ट्रांजाक्शन पुन लागू करा जिवो एवं कोर्टों निर्देश क्रमे 2019 मसीहारू जो सोसाइट प्रयासकांतिक अध्यक्ष जो सोसाइट बर्तमान नहीं मैनेजमेंट 2019 मसीहा मार्च मस एपर्तंत जिते आय व्यय हिसाब रसीद आम उभय पक्ष तनखी करू मो कह कथा आपके दरमा पा प्रकृत ना प्रकृत दरमा पाऊन आम के मिछ कहूनी आम जहाँ कौ तथ्य कौचु आम तथ्य भितर पाऊ आमर जो दरमा जो बैंक को जाऊँगी से बैंक रिपोर्टर जापरेंगे आपको कहूँ से फाइल देखा कौ मस दरमा देखते कल किसी दरमा मिली कल आज्ञा 17 मसर दरमार गोटे मस मिलला 18 मस हो जाता पुणी गोटे मिलला पर पुणी 18 मस जाए तो कभी कहले कल कौ मस दरमा देल से किसी कहले ना अच्छा मो कथा दरमा दे द्वितीय कथा हूँ जन अवसरप्राप्त कर्मचारी अवसरप्राप्त कर्मचारी से पेनसन पाइबन ता दरमा दौना तार पेनसन कमी जाऊँगी घर चलो किमी सी तो किसी नहीं जी कथा किसी कांदी जाऊँ मरीगला सी तो विषय सी तो पर क्षतिपूरण दौना मुझे बाबू जन को पचारे जे ये कलेज जदि आम बदनाम करकृत 2015 मसीह जो बदनाम है बोमा पकई किए बदनाम करा ये जे बोमा पकई बदनाम कला जे ये देखते आज्ञा उपर आज देखते से बोमा पक चिन्ह दाग एमें मला पर्यत मटी तल को नजवा पर्यत आम हृदय से कला दाग के लिभव ना जो मैंने दलाल कर पचार जे भाई मैंने आपण मैंने कहते आम कलेज बंद करें भुवनेश्वर जो बेट कलेज होता है ये सोसाइटर कोटि कोटि टंकार जमी हड़प होती से कलेज को तुम्हें ये पारंगम बंद कल कहीं बोमा पक आपित करते निश्चय आमको मारिदेव चेस्टा करते आम कर्मचारी छात्र मैंने आहत होते हैं मेडिकल पढ़ते कितु नैतिकता दृष्टि बर्तमान जी अध्यक्ष अच्छा मोहन चरण पंडा आज बर्तमान जी अच्छा सोसाइटर प्रेसीडेट प्रयासकांत सामल और डिफेंड करप ये प्रफुल्ल सामल कई जड़े नैतिकता दृष्टि भद्रक जाए आहत जीवन सहित संग्राम करमचारी छात्र मानक सौजन्यमूलक साक्षात कर ठीक अच्छे और एपर्त थाना एफआईआर दे नेणु प्रकृत में किए बदनाम करा भद्रकवासी ओडिशार जनसाधारण विचार करेंगे अच्छा ये आसबी आप थे रवींद्र बाबू आप कहतु ये स्थानीय लोक मैंने जो मैंने बुद्धिजीवी से प्रकृत में कौन चाहते कलेज तो चलू कलेज चलो पिला भविष्य कथा कितु ये कर्मचारी मैंने धारणा देवा जो ये पाठपढ़ व्याहत हो अर्गस टीवी को प्रथम
साधुवाद जनाऊँ ये जो 26 दिन धरिकी जो कर्मचारी माने एठी धारणा रे अछंती ताको आपण टिके सांबादिक हिसाब से आसिक पहुँचती कथा शुणुंती कथा हूँ आज्ञा ये बरपदा अंचल गोटे छोट बजार थिला एठी जेतेबेले एठी कॉलेज गढ़ी उठिला कॉलेजर ना जेतेबेले आसिला एठी कॉलेज हो बोली सेतेबेले धीरे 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 बजार गढ़ी उठिला बजार धीरे धीरे एक्सपांड हैला आपणकर टुवार्ड्स आगरपड़ा को बजार बढ़ला एपटे बोन साइड को बढ़ला मेडिकल एठी नथिला गोटे प्राथमिक स्वास्थ्य केन्द्र हैला से आपण देखि आपण रास्तार आसुथुले देखि पारुथुबे केवळी भाव रे बजार एक्सपांड होती बरपदा एति बड़ नथिला स्थानीय अंचल बहुत खुशी अच्छी बरपदार इंजीनियरिंग कॉलेज स्थापना होती ए भद्रकवासी स्वप्न ए स्वप्न को साकार करने बहु राजनैतिक व्यक्ति बहु बुद्धिजीवी बहु लोक ये जो मैंने मृत्युवरण भी करो मैंने चलीगले दुनिया से दान ये कॉलेज प्रति अच्छी ये अंचलवासी निश्चित भाव में खुशी प्रकट करुले बरपदा इंजीनियरिंग कॉलेजा बंची रो जेहेतु सामाजिक व्यवस्था अभियोग होंगे मुख्य कॉलेज बर्तमान ना मुख्य नज्ञा मुख्य नजे निजे दुर्नीतिर लंबा तालिका ना दुर्नीतिर लंबा तालिका केमी हम जो दीर्घ वर्ष धरिकी जड़े क्षमतार क्षमता भितर बांधी रही जहाँ क्षमता मिलजि क्षमतार जो मैंने पावर में था जहाँ चाहती से पकाता सरकारी कर्मचारी मैंने असाधु सरकारी कर्मचारी मैंने साहर हाथ बढ़ाती अच्छा। तेणुक जो मैंने विरोधी रुहत जो मैंने विरोधी रुहत से जिते कष्ट हुए जो मैंने शासक था दीर्घ वर्ष धरिकी प्रफुल्ल सामल 25 वर्ष है 25-30 वर्ष है एम एल ए भाव में भद्रक एम एल ए थे भंडारी पुखरी 15 वर्ष धरिकी बर्तमान कंटिन्यू करमएल ए भाव में आपड़ कहतु जड़े विधायक टेलीफोन करी गोटे सब कलेक्टर को कह कलेक्टर को कह कि गोटे एडीएम को कह कथा आगे से शुणे जिते जिते नीति अनीति कथा जिते कागज चापीदे हुए जिते कागज को फाइल र मैंने पोछा भितर चापीदे हुए से केवल एम एल ए विधायक जो मैंने विधायक एमपी जो मैंने बड़ बड़ राजनैतिक नेतृत्व जो मैंने क्षमता भितर अच्छा से चाहिए किसी करदे पारे ए कलेज को प्रफुल्ल सामल एटी प्रतिष्ठा कर नथिले ए कलेज को हरेकृष्ण महताब स्वप्न थी जे प्रथम प्रधानमंत्री आमर जे थे आपणकर ओडिशार से स्वप्न यू 10-12 किलोमीटर दूर आगरपड़ा जन्म से प्रथम लोक तापर जानकी बाबू स्वप्न थी जानकी पट्टनायक बहुत मुख्यमंत्री समय ये कलेज को देखते ये बीरेन बाबू जिते बड़े विधायक थे से अनेक किसी दान कर स्वप्न साकार होती कर्मचारी मैंने पाऊना पाऊना पेट को नातमरा दरमा मिलने ड्यू टू केवल प्रफुल्ल सामल और जो पुओ जन्म होती प्रयास कांति सामल जी भद्रक गोटे कलंकित व्यक्तित्व भद्रक को जे लुटे खाइबाई अहर चिंता करुच्छे गोटे गुंडा श्रेणी व्यक्ति एटी जो बम ब्लास्टर चिन्ह आप देखुं ए बम ब्लास्टर चिन्ह को आज पर्यटन लिभेई देना से कर्मचारी मानक भयभीत बारंबार बारंबार भयभीत करें जो मैंने राजनीति कहे कर्मचारी मैंने कहे कह धन्यवाद बद्री बाबू जो धमक धमक दि जाऊँगी एवं कर्मचारी मैंने आंदोलन करुँच से धमक दि जाता 15 मसीह जो बोमावाड़ कथ आपने कहते से भिजुआल्स देखुल 15 मसीह से भिजुआल एवं भी देखिले मनरे भय आसुच्छे प्रकृत में ये लोक मूँ मारे उद्यम होता किए से उद्यम करा ना एफआईआर होता कौन आक्शन पुलिस ने गत 7-8-2015 मसीह बोमामाड़ होता क्या उपरे ना आंदोलनरत कर्मचारी बोमामाड़ होता कहीं ना कर्मचारी मैंने बरपदा इंजीनियरिंग कॉलेज रे जो दुर्नीति भ्रष्टाचार एवं अराजकता काया विस्तार करतिला तारी प्रतिवाद रे कर्मचारी माने एठी धारणा रे बसतिले अच्छा एवं तांको स्वर को चपाई दबा पाई प्रफुल्ल बाबू एवं तांको पुओ प्रयास कांति सामल गुंडा लगेई कि एठी पिटीबा को आसतिले बोमामाड़ करतिले जो चिन्ह आज भी ए गेट रे अछि ता परे एतला दिया गला कहा किए एतला दला ए कर्मचारी माने एतला दले अच्छा एक नंबर मुदला थिले प्रफुल्ल बाबू को पुओ प्रयास कांति सामल हां एवं जो सात जण मुख्य मुदला थिले आज भी से माने ए सोसाइटी रे सदस्य अछन के गिरफ हिना के ही गिरफ हिनांती हां हां सरकारी कलर चाप रे पुलिस ताकु फाइनल रिपोर्ट करी छि अच्छा सेतो एवं प्रोटेस्ट पिटीशन मध्य निराकर बाबू विधायक थिले विधायक थिले विजु जनता दल सरकार एवं ताकु विरोध करी भद्रक जनसाधारण दल मत निर्विशेष गत 14-8-2015 भद्रक बंद डाकरा गोटे आशा निरूपक
सफलता मिलिथिला भद्रक बंद संपूर्ण भाव सफल होता अर्थात भद्रक जनसाधारण चाहूले बरपदा वैषयिक महाविद्यालय जो दुर्नीति एवं जो गुंडाराज चलते लुलु सामल ता विरुद्ध लोकंर क्षोभर परिप्रकाश होता भद्रक बंद सफल अनियमितता दुर्नीति से क्या विस्तार कर जब प्रयास कांति सामल प्रफुल्ल सामल जब कॉलेज को हाथ को ने बैल को चंचकता करी परिवर्तन करथले अमेंडमेंट करथले सेबेठारु दुर्नीति अति सीमालंघन करिछि एटी कोथरे भाई दुर्नीति नाही मा आसी बिषय दुर्नीति रो ठीक निराकार बाबू कहबे कारण तांका पाखरे बहुत तथ्य अछि कागज पत्र भी अछि आपन ठियाई कोहंतु जे प्रकृतरे ये दुर्नीति जो कथा कुआ जाउछ कोन कोन दुर्नीति आमे सुनुछु गाड़ी किणा हेछि 15 20 गाड़ी पाखा बाकी लैंड भी जमी किणा हो सबुत कौन अनियमितता सबुत दुर्नीति है आ सब पचर कौन इन अच्छा प्रयास कांति बापा बाप पु बनाम कर्मचारी आम कौ प्रकृत प्रथम गवर्निंग बॉडी होता से थिला जे कि लोकल एम एल ए जी हे से एक्स ऑफिशियो प्रेसिडेंट कालक्रमे 2007 मसीह बाइल को चेंज कर दिगला अच्छा चेंज करके प्रफुल्ल सामल पुरुषानुक्रमे जमीर पुओं नाती ये रही जमी व्यक्तिगत संपत्ति हम से बायोलेट परिवर्तन करदे साहय कले लोकल एडमिनिस्ट्रेशन एडीएम ठू आरंभ कर कलेक्टर पर्यटन से साय करते तेणु आम भद्रक जनसाधारण हिसाब से कारण ये कलेक्टा को प्रफुल्ल सामल पैसा तैयारी करना कि प्रयास सामल पैसा तैयारी करना सरकारी जमी सरकारी पैसा पिला पैसा तेणु एटा हूँ सर्वसाधारण संपत्ति एवं बरपदा लोक अवदान अच्छे कारण जो मतलब कलेज तैयारी मतलब विरोध करना जे हाँ कलेजा तैयारी हो पाठ पढ़े पिला पाठ पढ़े दुर्नीति अनियमितता कौन सब दुर्नीति जे कि आम से कौच कारण यठू पैसा गला जा भुवनेश्वर से गोटे कलेज कर जगह किणागला अच्छा बरपदा बी आई टी बी एस टी रैसा एटा तेणु वि आई टी रि पैसा है भद्रक इंजीनियरिंग कॉलेज स्कूल पैसा जदि से जगह बिक्री है से पैसा कौटिक आस पुणी याउंट को आसा कथा से पैसा आसला गला कड़े से पैसा से पैसा प्रयास गांधी सामल पकेट को कैसे पैसा पाखापा से प्राय के हम हरा ना अतिका ना से ना कॉलेज पैसा मैंने कॉलेज जो जमी बिक्री है जो अकाउंट को आसलानी से तार परिमाण के कौन से पैसा से दुश कोटी से पैसा गोटे अकाउंट को आसला ना मोर कह कथा होते आंदोलन चलता तीन चार मस आंदोलन चलला प्रफुल्ल बाबू बारंबार कौ था टीवी रे जेकोसी तदंत को फेस करने प्रस्तुत एवं से मध्य जो 18/8/15 जो उच्चस्तरीय बैठक होता भुवनेश्वर से संजय दास वर्मा थे निजे प्रफुल्ल बाबू से कहले जेकोसी तदंत हो प्रकृत अन्याय दुर्नीति कि ना प्रस्तुत आम से कथा कौचु गोटे उच्चस्तरीय निरपेक्ष तदंत हो से तदंत सीबीआई तदंत हो बा क्राइम ब्रांच तदंत हो एनफोर्समेंट डिपार्टमेंट को तदंत करू तदंत हेले धरा पड़ जाव प्रकृत दुर्नीति कि ना आप भावुंजे विधायक पावरफुल विधायक पुओ विरुद्ध ये क्राइम ब्रांच सरकार निश्चित भाव तदंत हेले सत्य पदा को बाहर आप डिमांड कर तदंत हो आम तदंत आम तदंत हो द्वितीय कथा हो तरफ सब कहे कर्मचारी मकदमा कर्मचारी कौन से मकदमा करना कर्मचारी मध्य गोटे इंटरिम कमिटी तैयारी है इंटरिम कमिटी ठीक भाव दरमा दौला से इंटरिम कमिटी की ठारूक हाथ को नापी से हाइकोर्ट कले अच्छा हाइकोर्ट देदेला मैनेजमेंट देदेला एवं से लिखिदेक आसिले प्रतिमास दरमा आर मस 7 तारीख सुधा दमु मिलूँ मिलूना कर्मचारी मैंने कहे ना कर्मचारी मैंने कहे आप समस्त एक स्वर में कहु 7 तारीख में हाइकोर्ट 7 तारीख दरमा मिलूना ठीक अच्छे मुझे जन जन की पचारि जन जन की पचारि ठीक है मुझे आपको आउ थे निराकर बाबू आसवि दिव्य सिंह बाबू आपड़े कहतु जो दुर्नीतिटा कौज कहुच ये कहते आज्ञा कहते विजय बाबू जो पाखापाखी 200 कोटी हम ये कौन लैंड 200 कोटी पुणी गाड़ी अच्छी आउ कौन कौन दुर्नीति आउ कौन कौन अनियमितता सब अच्छे मैंने 2014-15 आरंभ है ये दुर्नीति जब खोलाखोली भाव देखिए हाँ ये गेट्र बरपदा इंजीनियरिंग कॉलेज रो मुख्य फाटक आगे आपण माने संवेद होती कर्मचारी माने अच्छा स्थानीय जनसाधारण मध्य अच्छा 52 एकर परिवेश भितरे ये शिक्षा अनुष्ठान तैयारी होगा से माने जेबे ठारु दायित्व ग्रहण करछन्ती सेबे ठारु एठी एसी किणा होइछि
ଏଠି କାର୍ କିଣା ହେଇଛି, ଦାମୀ ଦାମୀ କାର୍ ସବୁ କାର୍ କିଣା ହେଇଛି, ବସ୍ କିଣା ହେଇଛି, ତା ସହିତ ମଧ୍ୟ ଏଠୁ ଟଙ୍କା ଯାଇକିରି ଭୁବନେଶ୍ୱରର ଯେଉଁ ଜମି କିଣା ହେଇଛି ପାଖାପାଖି 30 ଏକର ଜମି ବର୍ତ୍ତମାନ ପ୍ରେଜେଣ୍ଟ କଷ୍ଟରେ ସିଏ ତାକୁ ଯେଉଁ ବିକ୍ରି କରିଛନ୍ତି, ଏଠି ଯଦି ଅଡ଼ିଟ୍ କରାଯାଏ ତାହେଲେ ସେ ଆସିବ, ତାକୁ ଏ ଫାଙ୍କି ଦେଇପାରିବେନି। ସବରେଷ୍ଟ୍ରି ଅଫିସରେ, ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ ହେଇଛୁ, ବିକିଥିବା ଲୋକ ସିଏ ହେଉଛନ୍ତି ପ୍ରୟାସକାନ୍ତି ସାମଲ। ଏବଂ ଆମେ ଆନ୍ଦୋଳନ କରିଛୁ, ଏଠି ନୁହେଁ, ଏଉଠୁ ହେଇଛି, ଭଦ୍ରକ ବନ୍ଦ ହେଇଛି, ଭୁବନେଶ୍ୱରରେ ଆନ୍ଦୋଳନ ହେଇଛି। ପ୍ରଶାସନିକ ଅଫିସର ନବୀନ ବାବୁ ସରକାର, ଏଠି ଯିଏ ଅଛନ୍ତି ଆଡ଼ମିନିଷ୍ଟ୍ରେଟିଭ ଅଫିସର, ଆମେ ସମସ୍ତଙ୍କୁ ଜାଣିଛୁ। ତାଙ୍କ ଭିତରେ ମଧୁଚନ୍ଦ୍ରିକା ବଜାର ଦ୍ୱାରା ଆପଣମାନେ ଉପଲବ୍ଧି କରୁଥିବେ, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଖାଦ୍ୟ ଜିନିଷ ଔଷଧ, ଏହାର ମୂଲ୍ୟ ବଢ଼ୁଛି। ଏଇ ମୂଲ୍ୟ ବଢ଼ୁଥିଲା ବେଳେ ଯେଉଁମାନେ ଏଠି କାମ କରୁଛନ୍ତି 17 ମାସ ହେଲା, ଦରମା ପାଉଛନ୍ତି, ବିଧାୟକ ମନ୍ତ୍ରୀ ଦରମା ପାଉଛି, କଲେକ୍ଟର ଦରମା ପାଉଛି, ଏସ୍ପି ଦରମା ପାଉଛି, ଇଏ ଦରମା ନ ପାଇଛି, ଭୋକ ଉପାସରେ ଅଛନ୍ତି, ତାହେଲେ ଆମର କ'ଣ ଅଧିକାର ନାହିଁ ନାଗରିକ ହିସାବରେ ଧାରଣା ଦେବା ପାଇଁ? ଯଦି ଧାରଣା ଆମେ ଦେଇଛୁ, ଆମ କାମ ଠିକ୍ ଚାଲୁଛି, ଆମେ କାମରେ ଅବହେଳା କରୁନାହୁଁ, ପ୍ରତିବାଦ କରୁଛୁ ଯେ ଆମର ନ୍ୟାୟଚ୍ୟୁତ ଦାବି, ଆମ ଦରମା ଆମକୁ ଦିଅ, ଏ କଥା ଜିଲ୍ଲା ପ୍ରଶାସନ ସ୍ଥାଣୁ, ଏଠି ବିଧାୟକ ସ୍ଥାଣୁ, ଏଠୁ ଯିଏ ସାଂସଦ ସ୍ଥାଣୁ, 5ଟା ବିଧାୟକ ହେଉଛନ୍ତି ବିଜେଡ଼ିର, ଜଣେ ବିଜେପିର, ସାଂସଦ ବିଜେଡ଼ିର, ନବୀନ ବାବୁର ସରକାର, ଇଏ ମିଡ଼ିଆରେ ସମସ୍ତ କଥା ପ୍ରକାଶ ପାଉଥିଲା ବେଳେ ତଥାପି କର୍ମଚାରୀଙ୍କ କଥା କେହି ଶୁଣୁନାହାନ୍ତି। ସେ କର୍ମଚାରୀମାନେ କହିବେ ଟିକେ, ଆପଣମାନେ କିଏ କିଏ କହିବେ ହାତ ଦେଖନ୍ତୁ, ଠିଆ ହେଇ କୁହନ୍ତୁ, କୁହନ୍ତୁ, ହଁ ନିଅନ୍ତୁ, ବୁମ୍ ଧରି କୁହନ୍ତୁ। କର୍ମଚାରୀମାନେ ଦରମା ପାଇନାହାନ୍ତି, ପରିବାର ଚଳେଇ ପାରୁନାହାନ୍ତି, ଆପଣଙ୍କ ଦାବି ତାଙ୍କ ପାଖରେ ପହଞ୍ଚୁନାହିଁ ନା ପହଞ୍ଚିକି ସେମାନେ ଶୁଣୁନାହାନ୍ତି? ଆମ ଦାବି ସେମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସେମାନେ ଶୁଣୁନାହାନ୍ତି। ହଁ ତ କ'ଣ ପ୍ରକୃତ କଥା କ'ଣ, କେମିତି ମାନେ ଆପଣମାନେ ପରିବାର ଚଳୁଛନ୍ତି 17 ମାସ ହେଲାଣି, ଯଦି ଆପଣମାନେ ଦରମା ପାଇନାହାନ୍ତି? 17 ମାସର ଯେତେବେଳେ ଦରମା ନ ପାଇଛୁ, କିଏ LIC ବନ୍ଧା ପକାଇଛି, କିଏ ବ୍ୟାଙ୍କ ଲୋନ୍ କରିଛି, କିଏ ଧାର ଉଦ୍ଧାର କରି ପରିବାର ପ୍ରତିପୋଷଣ କରୁଛୁ, ସମସ୍ତେ ଧାର ଉଦ୍ଧାର କରୁଛନ୍ତି, ମାନେ 17 ମାସ ତ ଦରମା ନ ପାଇଲେ ପରିବାର ଚଳିବା ଭାରି କଷ୍ଟ, ଭାରି କଷ୍ଟ, ପିଲାଙ୍କର ପାଠପଢ଼ା ଅଛି ଖର୍ଚ୍ଚ, ଆହୁରି ବହୁତ ଲୋକ ବି ଅଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେମାନେ ପରଘରେ ମୂଲ ଲାଗୁଛନ୍ତି, ଯାହାକି ଅତି ଦୁଃଖ ପରିତାପର ବିଷୟ। ଯେଉଁମାନେ ମାନେ 17 ମାସ ଦରମା ପାଇନାହାନ୍ତି ସେମାନେ କାମ କରିବାକୁ ପଡ଼ୁଛି ଅନ୍ୟ ଘରେ, ଅନ୍ୟ ଘରେ ଯାଇ କାମ କରୁଛନ୍ତି। ଆଚ୍ଛା ଠିକ୍ ଅଛି, ମ୍ୟାଡ଼ାମ୍ କହିବେ, ମ୍ୟାଡ଼ାମ୍ କୁହନ୍ତୁ ଯେ କେମିତି ପରିବାର ଚଳୁଛି ପ୍ରକୃତରେ ଯେଉଁମାନେ ଡେଲି ନିର୍ଭର। ଅର୍ଗସ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯିଏକି ଆମର ଦୟନୀୟତା, ଆମ ଦୁଃଖ ଲୋକଲୋଚନକୁ ଆଣିପାରିଛନ୍ତି। ବହୁତ ଦୁଃଖରେ ଦିନ କଟାଯାଉଛି, ଇତିମଧ୍ୟରେ ଆମର 2 ଜଣ ଷ୍ଟାଫ୍ ଭାଇ ଆତ୍ମହତ୍ୟା କରି ମରିଯାଇଛନ୍ତି, ହଁ, ଆଉ ଜଣେ ଦରମା ନ ମିଳିବାରୁ ଆଉ ଜଣେ ବି ଆତ୍ମହତ୍ୟା କରୁ କରୁ ବଞ୍ଚି ଯାଇଛନ୍ତି। ତେଣୁ ଆମେ ବହୁତ ଦୁଃଖ ଦୁର୍ଦିନ ଭିତରେ ଆମେମାନେ ଗତି କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଭଦ୍ରକର କଲେକ୍ଟର, ଭଦ୍ରକର SP ପ୍ରଶାସନକୁ ନିବେଦନ କରୁଛି ଯେ ସେମାନେ ଯଦି ଗୋଟିଏ ମାସ ଦରମା ନ ପାଆନ୍ତେ କେମିତି ଚଳନ୍ତେ, ସେଇ ଉତ୍ତର ଦେଇପାରିବେ କି? ତେଣୁ ଆମ ପ୍ରତି ଏତେ ବୈମାତୃକ ମନୋଭାବ କାହିଁକି ସେମାନଙ୍କର? ପଇସା ନାହିଁ ନା କ'ଣ, ଦରମା କାହିଁ? ପଇସା ଠିକ୍ ଅଛି, ପଇସା ଯଦି ନାହିଁ କହୁଛନ୍ତି ତାହେଲେ ନିରପେକ୍ଷ ତଦନ୍ତ କରାଯାଉ, କେତେ ଇନକମ୍, କେତେ ଏକ୍ସପେଣ୍ଡିଚର ତାର ଗୋଟେ ହିସାବ କରାଯାଉ, ତାପରେ ସବୁ ଜଣାପଡ଼ିବ ପଇସା ଅଛି କି ନାହିଁ। ଆମେ ଚାହୁଁଛୁ ସେ ନିରପେକ୍ଷ ତଦନ୍ତ, ଯେଉଁଟାକି ମୁଁ ଏଇ ମିଡ଼ିଆ ମାଧ୍ୟମରେ କ'ଣ ବାହାନା କର୍ତ୍ତୃପକ୍ଷ କ'ଣ ବାହାନା କରୁଛନ୍ତି, କଲେଜ ଅଧ୍ୟକ୍ଷ କ'ଣ କହୁଛନ୍ତି, କାହିଁ ଦରମା ମିଳୁନି? ପିଲା କମିଯାଇଛନ୍ତି, ଆଡ଼ମିସନ କମିଯାଇଛି, ଆମର ଇନକମ୍ ନାହିଁ, ଆମେ ଦରମା ଦେଇପାରିବୁ ନାହିଁ। ଯଦି ଇନକମ୍ ନାହିଁ, ଯେତେବେଳେ କଲେକ୍ଟର ଇଣ୍ଟରିମ୍ କମିଟିର ହେଡ୍ ଥିଲେ, ହାତକୁ ନେଇଥିଲେ, ସେତେବେଳେ ପ୍ରତି ମାସ ଦରମା କେମିତି ଦିଆ ହେଉଥିଲା, ଗୋଟିଏ ମାସ ବି ଅନ୍ୟ ତାଙ୍କର ପିଲା କମ୍ ଥିଲେ, ବର୍ତ୍ତମାନ ତା ତୁଳନାରେ ପିଲା ବେଶୀ ଥାଇକି ଦରମା କ'ଣ ପାଇଁ ମିଳୁନି? ପିଲା ଏବେ କେତେ ଅଛନ୍ତି ପାଖାପାଖି? 2000 ଅଧିକା ସେତେବେଳେ କଲେକ୍ଟର ଚଳୁଥିଲା ବେଳେ କମ୍ ଥିଲେ ପିଲା, ଷ୍ଟାଫ୍ ଅଧିକ ଥିଲେ, ଷ୍ଟାଫ୍ ଅଧିକ ଥିଲେ ପିଲା କମ୍ ଥିଲେ, ସେତେବେଳେ ଆମେ ଦରମା ଠିକ୍ଠାକ୍ ପାଉଥିଲୁ, କିନ୍ତୁ ବର୍ତ୍ତମାନ ପାଉନୁ। ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ହେଉଛି, ଆପଣ କହୁଛନ୍ତି ଯେତେବେଳେ କଲେକ୍ଟର ଦାୟିତ୍ୱ ଥିଲେ 15ରୁ 19 ସେତେବେଳେ ପିଲା ଥିଲେ କମ୍, ଷ୍ଟାଫ୍ ଥିଲେ ଅଧିକ, କିନ୍ତୁ ଷ୍ଟାଫ୍ ଦରମା ପାଉଥିଲେ। ଏବେ ଷ୍ଟାଫ୍ କମ୍, ପିଲା ଅଧିକ, କିନ୍ତୁ କର୍ମଚାରୀ ଦରମା ପାଉନାହାନ୍ତି। ଇଏ ପଇସା ଯାଉଛି କୁଆଡ଼େ? ପ୍ରକୃତରେ ପଇସା କୁଆଡ଼େ ଯାଉଛି ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ଅଭିଯୋଗ କ'ଣ? ସନ୍ଦେହ, ଆମର ଅଭିଯୋଗ ନିରପେକ୍ଷ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ। ଠିଆଇ କୁହନ୍ତୁ, ହଁ ତାଙ୍କୁ ଦିଅନ୍ତୁ, ସେ ଠିଆଇ କୁହନ୍ତୁ, ଆପଣ ଏମାନଙ୍କ ଭିତରୁ ଯେଉଁଠି କହିବେ କୁହନ୍ତୁ, ହଁ କୁହନ୍ତୁ କ'ଣ ହେଉଛି? ଆଜ୍ଞା, ଏଠି ଯଦି ପଇସା ରୋଜଗାର ହେଉଛି, କଲେକ୍ଟର ଯେତେବେଳେ କଲେଜ ଚଳାଉଥିଲେ ସେତେବେଳେ 1200 ପିଲା ଥିଲେ, ଆମ ଷ୍ଟାଫ୍ ଅଧିକା ଥିଲେ, ଦରମା ମାସକୁ ମାସ ଆମେ 2 ତାରିଖ ପାଇଯାଉଥିଲୁ, କିଛି ଅସୁବିଧା ନଥିଲା। ଏଇ ଯେଉଁ ଆମର ଯେଉଁ ଲକ୍ଷ୍ମୀ ଛଡ଼ା ପ୍ରିନ୍ସିପାଲ ଆସିଲା ପରେ ଆମ ଷ୍ଟାଫ୍ମାନେ ତାଙ୍କୁ ନାଜ ମାନୁଛି, ରାତିର ଯାଇକି ପିଚ ରାସ୍ତା କାମ କରୁଛନ୍ତି, ରାତିର ବିଲ୍ଡିଂ କଲର୍ କରୁଛନ୍ତି, ଆଉ ଏଠୁ ଏ ଲକ୍ଷ୍ମୀ ଛଡ଼ା ପ୍ରିନ୍ସିପାଲ ଲୋଲୁ ସାମୁଲୁ ପଇସା ଦେଉଛି, ସବୁ ନେତାଙ୍କୁ କିଣି ନେଉଛି, ଆଉ ଏଠି ପୋଲିସ ବାଲାଙ୍କୁ ଗାଡ଼ି ଦିଆହେଉଛି, କଲେକ୍ଟରଙ୍କୁ ଲାଞ୍ଚ ଦିଆହେଉଛି, ଆଉ ଏଠି
ଏଠି ଗୁଣ୍ଡାରା ଚାଲିଛି। ଏ ଯୋଉ ଚୋର ବମ୍ବିଂ କେସର ଥିଲେ ଯୋଉମାନେ ସେଇମାନେ ବର୍ତ୍ତମାନ ଅଛନ୍ତି ଜିବି ମେମ୍ବର, ଆଉ ଯୋଉମାନେ ଥିଲେ ଦଙ୍ଗା କେସର ସେଇମାନେ ଅଛନ୍ତି ସୁସାଇଡ୍ ମେମ୍ବର। ସେମାନଙ୍କୁ 5,000 ଟଙ୍କା ଲେଖେ ମାସକୁ ବାକିଆ ଦିଆହେଉଛି, ସେମାନେ ଖର୍ଚ୍ଚ ଚଳଉଛନ୍ତି, ତାଙ୍କୁ ଦରମା 70 ଜଣ ଲୋକ ଏଇଠି ଟେବୁଲ ତଳେ ଦରମା ନେଉଛନ୍ତି। ଆଚ୍ଛା, କେତେ ପିଲା କେତେ ଲୋକ ଏଠି? 70 ଜଣ ଲୋକ ଟେବୁଲ ତଳେ ତାଙ୍କୁ ଦରମା ଦିଆହେଉଛି। ଲକ୍ଷ୍ମୀ ଛଡ଼ା ପ୍ରିନ୍ସିପାଲ 1,00,000 ଟଙ୍କା ଲେଖେ ମାସକୁ ନେଉଛି। ମାନେ କର୍ମଚାରୀମାନେ ଦରମା ପାଉନାହାନ୍ତି? ପ୍ରିନ୍ସିପାଲ ପାଉଛନ୍ତି, ଅନ୍ୟମାନେ ପାଉଛନ୍ତି, ଟେବୁଲ ତଳେ ପାଉଛନ୍ତି, ମାନେ ସେମାନେ କର୍ମଚାରୀ ନୁହନ୍ତି? ସେମାନେ ବିଲ୍ରେ ପାଉଛନ୍ତି, କିନ୍ତୁ ଯେହେତୁ ଲୋକମାନଙ୍କୁ ବୁଝାଇ ହେବ ନାହିଁ ବୋଲି ତାଙ୍କୁ ଟେବୁଲ ତଳେ, କାରଣ ପ୍ରିନ୍ସିପାଲଙ୍କୁ ଆମେ ମିଟିଂ ଡାକିଥିଲୁ, ପ୍ରିନ୍ସିପାଲ କହିଲେ ମୁଁ 2 ପ୍ରକାର ନେଉଛି, ଗୋଟେ ଟେବୁଲ ତଳେ ନେଉଛି, ଦରମା ନେଉଛି, ଆଉ କିଏ ଆପଣଙ୍କ ସହିତ ନେଉଛନ୍ତି ନା ମୁଁ ଜାଣିନାହିଁ। ଆପଣ କହିଲେ କଥା, ଆପଣ ଏକଥା ବି କହିଲେ, ସମସ୍ତ ଷ୍ଟାଫ ଭାଇମାନେ ଅଛନ୍ତି, ମୁଁ ଜଣେ ରିଟାୟାର୍ଡ ପର୍ସନ, ମୁଁ ଆଜ୍ଞା ବୟସ ଚାକିରି କରିକି ମଧ୍ୟ 22ରେ ସରିଲା, ମୁଁ 17 ମାସର ଦରମା ପାଇନାହିଁ, 2 ମାସର ଗ୍ରାଚୁଇଟି ଦେଉଥିଲେ ପାଇନାହିଁ, କି ମୁଁ ବ୍ୟାଙ୍କ ଲୋନ୍ କରିଥିଲି ମୋ ଝିଅ ବାହାର ପୁଅ ବାହାର ପାଇଁ, ତାକୁ ମଧ୍ୟ ସେ ଦେଲେ ନାହିଁ, ସୁଧରେ ଆଣିକି ଦେଇସାରିଲା ପରେ ମୋ ପୁଅଟେ ଡିଗ୍ରୀ କରୁଥିଲା, ଯେ ତୁମେ ପଇସା ନଦେଲେ ତୁମ ସାର୍ଟିଫିକେଟ୍ ଦିଆଯିବ ନାହିଁ। ମୁଁ 77,500 ଟଙ୍କା ଲୋନ୍ କରିକି ଆଣି ଦେଲା ପରେ ସାର୍ଟିଫିକେଟ୍ ଦେଲେ, ତାହେଲେ କେଉଁ ଟାଇପ୍ର ନିରାକରୁ ଆମର କର୍ମଚାରୀଙ୍କ ପ୍ରେସିଡେଣ୍ଟ ଥିଲେ, ଆମେ ଭୁବନେଶ୍ୱର 250 ଲୋକ ଆରେଷ୍ଟ ହେଲୁ, ମୁଖ୍ୟମନ୍ତ୍ରୀ 6 ଜଣ ଲୋକଙ୍କୁ ଡାକିଲେ, ବୟୋଜ୍ୟେଷ୍ଠ ହିସାବରେ ଆମେ ମଧ୍ୟ ନିରାକରଙ୍କୁ ଯାଇଥିଲୁ, ପାଣ୍ଡିଆଙ୍କ ପାଖରୁ ଫେରିଲେ, ଯାହା ଦସ୍ତାବିଜ ଥିଲେ ଦେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଯାଇପାରିଲେ ନାହିଁ। ତୁମେ କୌଣସି କଥା ପହଞ୍ଚି ପାରିବ ନାହିଁ, କାହିଁକି ନା ଏଠି ଆମକୁ 28 ତାରିଖ ଦିନ କହିଗଲେ 9 ତାରିଖ ଦିନ ପହଞ୍ଚିବୁ, ଖବରଟେ ଦେଲେ ନାହିଁ ଯେ ଆମେ ଯାଇପାରିବୁ ନାହିଁ କି ଗଲୁ ନାହିଁ ବୋଲି। ହାଇକୋର୍ଟ କେବେ କହିଲେ ଯେ ପ୍ରତି ମାସ 7 ତାରିଖରେ ଦରମା ମିଳିବ? ଏଇ ଯେଉଁ ଆମ ହାଇକୋର୍ଟ ଦେଲେ ତାଙ୍କୁ, ଏଇ ଯେଉଁ ଆମର ପରିସ୍ଥିତି କଲେକ୍ଟର ଦେଲେ, ସେମାନେ ପାଇଲେ ଯେ ଏମାନେ ସମସ୍ତେ ମାନେ ଦରମା ପାଇପାରୁଛନ୍ତି, ଏମାନେ ଠିକ ଭାବରେ ଚାଲୁଛି, ସେତେବେଳେ ସୁସ୍ଥ ବାତାବରଣ ଆସିଲାଣି, ଆମକୁ ଦେଇ ଦିଆଯାଉ, କାରଣ ହାଇକୋର୍ଟ କେଉଁ ବଳରେ ତାଙ୍କୁ ଦେଇଦେଲା? ଯେଉଁ ଲୋକର ବମିଂ କେସ୍ ଅଛି, ଯେଉଁ ଲୋକ ଏତେ ଲୋକଙ୍କର ଇଏ କରିଛି, ଗାଡ଼ି ଘୋଡ଼ା ବିକିଛି, ଜାଗା ବିକିଛି, ସେ ଲୋକକୁ ପୁଣି ହାଇକୋର୍ଟ ଦେଇଦେଉଛି ଯେ ତୁମେ ଯାଇକି ସୁସ୍ଥ ବାତାବରଣ ଆସିଲାଣି, ତୁମେ ଏବେ କଲେଜ ଚଳାଅ, ଯେଉଁଟାକି କଣ୍ଡିସନ କରିକି ଆସିଲା 7 ତାରିଖ ଦରମା ଦେଇ, ଏପର୍ଯ୍ୟନ୍ତ କାହାକୁ 7 ତାରିଖ ଦରମା ନଦେଲେ ସରିଲା, ଆଉ ତାଙ୍କର ଗୋଡ଼ାଣିଆ କହୁଛନ୍ତି ଯେ ଗୋଟେ ଗୋଟେ ଦରମା ଦିଆଯାଉଛି, ତା ମାନେ କ'ଣ? ସବୁବେଳେ ଆପଣମାନେ ଏଇଭଳି ଦୁର୍ନୀତି କରିକି, ଏଇଠି ଭାଇ କହୁଥିଲେ ଯେ କର୍ମଚାରୀମାନେ ପରିବାର ଚଳାଇବା ପାଇଁ କିଏ ରାସ୍ତା କାମ କରୁଛି, ଆପଣମାନେ କର୍ମଚାରୀ ଅଛନ୍ତି, କିଏ ଯାଇକି କାର କଲର କାମ କରୁଛି, କିଏ ରାତିରେ ପିଛୁ କାମ କରୁଛି, କିଏ ଡେକୋରେସନ କାମ କରୁଛି, ନେଇକି ପରିବାରକୁ ଚଳାଇବା ପାଇଁ କ'ଣ କରିବ? ନିଜର ପରିବାର ଯେତେବେଳେ ଅଛି, ପରିବାର ଦୁଃଖ ପାଇଁ ସେ କରିବ, ପରିବାର ଚଳାଇବା ପାଇଁ ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ। ଆମେ ପରିବାର ଚଳାଇବା ପାଇଁ ଯାହା ଦୁଃଖ କଷ୍ଟ କରିକି ମୂଲ ମଜୁରୀ ଲାଗିକି ପରିବାର ଚଳାଉଛୁ, ତାପରେ ଆମ ପିଲାମାନେ ବି ଏଠି ପଢ଼ୁଛନ୍ତି, 17 ମାସର ଦରମା ତ ବାକି ରହିଛି, ଆମ ପିଲାମାନଙ୍କର ଯଦି 5,000 ବାକି ରହିଯାଉଛି ଡ୍ୟୁଜ୍ ଦେଇପାରୁନୁ, ତାହେଲେ ଆମକୁ କହୁଛନ୍ତି ଯେ ତମ ବାକି ରହିଛି ଯେଉଁଟା ଛାଡ଼ିଦିଅ, ଏବେ ତମେ ପଇସା ଆଣିକି ନଗଦରେ ଦିଅ, ତମ ସାର୍ଟିଫିକେଟ୍ ନବ। ଏଠି ମନମୁଖୀ ଶାସନ, ଯାହାକି ଆମେ ଯଦି ମୁହଁ ଖୋଲିବୁ, ଆମେ ମୁହଁ ଖୋଲିଥିଲୁ 14 ମସିହାରେ, ଆମେ 45 ଜଣଙ୍କୁ ଜେଲ 10 ଦିନ ଭର୍ତ୍ତି କରିଦେଇଥିଲା ଏଇ ମ୍ୟାନେଜମେଣ୍ଟ, ଯାହାକି ସେ ମନମୁଖୀ ଶାସନ କରିକି ଏଠି ଯାହା ଯିଏ ତା ଏଗ୍ନେଷ୍ଟରେ ଠିଆ ହେବ ତାଙ୍କୁ ସେ କୌଣସି ପ୍ରକାର କୌଣସି ମାନେ ବାଧା ସୃଷ୍ଟି କରୁ, ଯାହା ଚାଲିଛି ମନମାନି ଚାଲିଛି, ମନମାନି ଚାଲିଛି, ବାପ ଆଉ ପୁଅଙ୍କ ଶାସନ, ବାପ ପୁଅଙ୍କ ଶାସନ। ତାପରେ ଏଠି କିଛି ଷ୍ଟାଫ ବି ଅଛନ୍ତି, ସେମାନେ ବି ଯାହା କହୁଛନ୍ତି, ସେମାନଙ୍କର ହିତାହିତ ଜ୍ଞାନ କି ମନରେ ମାନବିକତା ନାହିଁ, ସେମାନେ ବି ଚିନ୍ତା କରିପାରୁନାହାନ୍ତି ଯେ ଠିକ୍ଟା ଭୁଲଟା କ'ଣ ଚିନ୍ତା କରିପାରୁନାହାନ୍ତି, ଯାହା କହୁଛନ୍ତି ତାହାକୁ ମାନିକି ସେ ଷ୍ଟାଫମାନଙ୍କୁ ସେହି ହିସାବରୁ ଘୋଡ଼େଇବାକୁ ଲାଗିଛନ୍ତି। ଆଚ୍ଛା, ଆପଣମାନଙ୍କ ଭିତରେ ଏପଟୁ କିଏ କହିବା ପାଇଁ ଚାହୁଁଛନ୍ତି? ଆଉ ଆମର ଘର ବରପଦା, ତେଣୁକରି ଏଠି ଯେଉଁ ଯେତେବେଳେ କଲେଜ ଏଠି 90 ମସିହାରୁ ସେଠି ନେଲେ, ନେଲା ପରେ ଏଠି ମାଇକ୍ ଲାଗେ, ମାଇକ୍ ଲାଗିକି ଡକାଯାଏ ଯେ କି କେତେ ରେଟ୍ ପିଲା ଗୋଟି, 5,00,000-7,00,000 ଡକାଯାଏ, ଡୋନେସନ୍ ଦେବେ ପଢ଼ିବେ, ଡୋନେସନ୍ ଦେବେ ପଢ଼ିବେ, କିନ୍ତୁ ସେ ପରିସ୍ଥଳରେ ଏ ଲୋକାଲରେ ଯେତିକି ସବୁ ଗାଁ ଅଛି, ଏଠି 20 ଖଣ୍ଡ ଗାଁ ଅଛି, ତ ଷ୍ଟାମ୍ପକୁ ଦରମା ଦେଉନାହାନ୍ତି, ଠିକ୍ ଅଛି, କିନ୍ତୁ ଲୋକାଲରେ ଗୋଟେ କେଉଁଠି ଆଲୋକୀକରଣ କରିବା, କେଉଁ ଗରିବ ପିଲାଙ୍କୁ ପାଠ ପଢ଼େଇବା, କି କୌଣସି ଗରିବଙ୍କର ଟ୍ରିଟମେଣ୍ଟ କରିବା, କି କୌଣସି ରାସ୍ତାର କାମ କରିବା, ଗାଁର କେଉଁଠି କୌଣସି ଉନ୍ନତି କରିବା, କୌଣସି ଜିନିଷ ନାହିଁ, କିନ୍ତୁ ସେତେବେଳେ ପଇସା ଏଠୁ 1,00,000 ଟଙ୍କା ଗୋଟେ ଗୋଟେ ପିଲା ଦେଉଥିଲେ, ମାନେ ଡୋନେସନ 7,00,000-8,00,000 ଡକା ହେଉଥିଲା ମାଇକ୍ରେ। ଏଠି ଆମର ସମସ୍ତେ ଜନସାଧାରଣ ସମସ୍ତେ ଜାଣିଛନ୍ତି, ଏବେ ନୁକାଲ ସମସ୍ତେ ଜାଣିଛନ୍ତି, କିନ୍ତୁ ତାପରେ ବି ସେ ପଇସା ତ ଥିବ ନା? ବର୍ତ୍ତମାନ ଏଇ ଯେଉଁ ଗରିବ ଲୋକ ଆମରି ଗାଁର ପିଲାମାନେ ଯାଉଛନ୍ତି ମାନେ ରାଜମିସ୍ତ୍ରୀ କାମ କରିବାକୁ, ଯେଉଁମାନେ କର୍ମଚାରୀ ଅଛନ୍ତି, କର୍ମଚାରୀ ଯିଏ ଅଛନ୍ତି ବର୍ତ୍ତମାନ ରାଜମିସ୍ତ୍ରୀ କରିବାକୁ କାମ ଯାଉଛନ୍ତି, ସେମାନଙ୍କୁ ପାଉଣା ମିଳୁନି, ନାଇଁ କାମ କରୁଛନ୍ତି, ଟଙ୍କା ମିଳୁନି। ଠିକ, ମାନେ କହିନାହାନ୍ତି, ଟିକେ ହାତ ରେଖନ୍ତୁ, ତାଙ୍କୁ ସବୁ କୁହନ୍ତୁ। ଏଇ ଇଞ୍ଜିନିୟରିଂ କଲେଜ 1957ରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା,
ଏଥିରେ ଏ ଅଞ୍ଚଳବାସୀ ତାଙ୍କର ଜମିବାଡ଼ି ଅନ୍ତତଃ ଯେତେବେଳେ 55 ଏକର ଥିଲା କିନ୍ତୁ ବର୍ତ୍ତମାନ ଏଇଟା 105 ଏକର ଏରିଆ ଉପରେ ଅନୁଷ୍ଠାନ ଅନୁଷ୍ଠିତ ହେଇଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 5T ଗୋଟେ କ'ଣ କହୁଛନ୍ତି, ଏଇଟା ଭାରି ଭଲ ଶୁଭୁଛି କାନକୁ। 5T ଯେ ଏ କଥା କେହି ଆଗରୁ କହିଥିଲେ କେଉଁ ମୁଖ୍ୟମନ୍ତ୍ରୀ କେହି କହିନାହାନ୍ତି। କ'ଣ ଯୋଜନା ନା କାଳିଆ ବଳିଆ ଚକୁଳି ପିଠା ଏରକମ ଯୋଜନା ବହୁତ, ତା ଭିତରେ 5T ଇଏ ତ ଆହୁରି ବଢ଼ିଆ ଶୁଭୁଛି। 5T ର ଗୋଟେ କ'ଣ ଟାଇମ, ପ୍ରଥମ ଟାଇମ ହାଇକୋର୍ଟ କହିଛି 7 ତାରିଖରେ ଦରମା ଦେବ ଷ୍ଟାଫ୍ମାନଙ୍କୁ, କାହିଁକି କୁଆଡ଼େ ଗଲା ଆପଣଙ୍କ ଟାଇମ? ତାପରେ ଆପଣ କହିଲେ ଟେକ୍ନୋଲୋଜି, ଟେକ୍ନୋଲୋଜି ଅଭାବ ହେଲେ ରାସ୍ତାଘାଟ ଶିଳ୍ପ ବାଣିଜ୍ୟ ଶିକ୍ଷା ସ୍ୱାସ୍ଥ୍ୟ ସବୁକିଛି ବିପର୍ଯ୍ୟୟ ହେବ। ତେବେ ଟେକ୍ନୋଲୋଜି ଅନୁଷ୍ଠାନ ଯେଉଁଟା ସେଗୁଡ଼ା ତ ଆପଣ ଆଗେ ନଷ୍ଟ କରୁଛନ୍ତି, ତେବେ କୁଆଡ଼େ ଗଲା ଆପଣଙ୍କ ଟେକ୍ନୋଲୋଜି? ତାପରେ ଆପଣଙ୍କ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା, ଆପଣ ତ ଏଇଠୁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ଆମେ ଯେଉଁ 105 ଏକର ଭୂଖଣ୍ଡଟି ଯେଉଁ ଅବଦାନ କରିଛୁ ତାର ଯଦି ଆମେ ରିଟର୍ଣ୍ଣ ପାଉଥାନ୍ତୁ ଏଠି 57 ମସିହାରୁ ଏପର୍ଯ୍ୟନ୍ତ, ହୁଏତ 10,000 କୋଟି ଆମେ ପାଇଥାନ୍ତୁ ସାଧାରଣ ଲୋକ। ତେବେ ଏଠି ସେ 10,000 କୋଟି ଟଙ୍କା ଛାଡ଼ନ୍ତୁ, ଯେତେବେଳେ ଆପଣ ପ୍ରତି ପିଲାକୁ 5 ଲକ୍ଷ 7 ଲକ୍ଷ ଟଙ୍କା ନେଇକି ଭୁବନେଶ୍ୱର ଯେତେବେଳେ ଜାଗା କିଣିଲେ ଏଠି ଜାଗା ଧରିଲା ନାହିଁ, ସେ ଟଙ୍କା ଗଲା କୁଆଡ଼େ? ଏଠି ତ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଯେ ଆପଣ ଧରି ପକାଇଲେ ସେ ଗଞ୍ଜାମର ପାଣିଗ୍ରାହୀ MLAକୁ ସେ ଆପଣଙ୍କୁ ଦେଲାନି ଭାଗ, ସେଥିପାଇଁ ତାକୁ ଧରି ପକାଇ ଆରେଷ୍ଟ କଲେ, ତା ଜୋଇଁ ଫୁଇଁ ଯିଏ ହେଇଥାନ୍ତା ତାକୁ ବି ଜେଲରେ ଢୁକିଲେ। ଏ କୁଆଡ଼େ ଗଲେ ପ୍ରଫୁଲ୍ଲ ବାବୁ, କୁଆଡ଼େ ଗଲେ ତାଙ୍କ ପୁଅ? ଯେ ବିହାରରେ ଜଣେ ଭାଲୁ ଆଉ ଏଠି ଜଣେ ଲୁଲୁ ଆଉ ଜଙ୍ଗଲରେ ଭାଲୁ, ଇଏ ପ୍ରାୟ 3 ଜଣ ସମାନ। ଏମାନଙ୍କ ଦୁର୍ନୀତି ଯୋଗୁଁ ଆଜି ଆମ ଆଖିରେ ଲୁହ ଆସୁଛି। ଯେଉଁ ଅନୁଷ୍ଠାନକୁ ଆମେମାନେ ଗଢ଼ିଥିଲୁ ଲହୁ ଲୁହ ଦେଇକି, ଯେ ଆମର ଛୁଆପିଲା ଶାଗ ପଖାଳ ଖାଇକି ଏଠି ପାଠ ପଢ଼ିବେ, ସେଇଟାକୁ ମୁଁ ସେଦିନ ପେପରରେ ଦେଖିଥିଲି। ଏଇଟା କେହି ଯଦି ଭେଷଜ ମହାବିଦ୍ୟାଳୟ କରିବେ ତାହେଲେ ଆମେ ତାଙ୍କୁ ସହଯୋଗ କରିବୁ, ଅର୍ଥାତ୍ ଏଟାକୁ ବିକ୍ରି କରିଦେବୁ। ଆଚ୍ଛା, ତାହେଲେ ଆମର ଛୁଆପିଲା ଯେଉଁ ଶାଗ ପଖାଳ ଖାଇକି ଏଠି ଡିପ୍ଲୋମା ଡିଗ୍ରୀ ପଢ଼ୁଥିଲେ ସେ ଯିବେ କୁଆଡ଼େ? ତାହେଲେ ଆପଣ ଆମକୁ ଯେଉଁ ଖାଲି 5T କହିକି ଆମର ଶିକ୍ଷାଟାକୁ ଅନ୍ଧକାର ଭିତରୁ ଠେଲି ଦେଉଛନ୍ତି। ମୁଁ ଏ କଥା ଡାଇରେକ୍ଟ ଆମ MLA ବାବୁଙ୍କୁ କହିଥିଲି ମିଟିଂ ଉପରେ, ଯେ ଆମ ଇଞ୍ଜିନିୟରିଂ ସ୍କୁଲର ପିଲାମାନେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେଉଁମାନେ ଆପଣଙ୍କ ପାଇଁ ଇଲେକ୍ସନରେ ଲଢ଼ିଛନ୍ତି, ଆପଣଙ୍କୁ ଭୋଟରେ ଜିତେଇଛନ୍ତି, ସେଇମାନେ ହିଁ ଦରମା ପାଉନାହାନ୍ତି 17 ମାସ ଧରିକି। ତାଙ୍କର ଛୁଆପିଲା ଆଖିର ଲୁହ କିଏ ପୋଛିବ? ଆଜ୍ଞା, ଏଇ ଭଦ୍ରକ ମାଟିର ମହକ ଜଣେ ଗର୍ବର ସହକାର କହିଥିଲେ ଯେ ମୁଁ ଜନ୍ମ ହେଇଛି କାନ୍ଦିବା ପାଇଁ ନୁହେଁ, ଆଖିରୁ ଲୁହ ପୋଛିବା ପାଇଁ ଜନ୍ମ ହେଇଛି। ସିଏ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତେବେ ତମେ ଗଲ କୁଆଡ଼େ? ତମେ କେବଳ କନ୍ଦେଇବା ପାଇଁ ଆସିଛ, ଏଠି ବରପଦା ଲୋକ କେବଳ କାନ୍ଦିବେନି, ସମଗ୍ର ଭଦ୍ରକ କାନ୍ଦିବ। ଯିଏ ଦିନେ ଗର୍ବ ଗୌରବର ପ୍ରତୀକ ଥିଲା ଯେଉଁ ଅନୁଷ୍ଠାନ, ସେ ବର୍ତ୍ତମାନ ଧୂଳିସାତ ହେବାକୁ ଯାଉଛି ଏବଂ ନଷ୍ଟ ହେବାକୁ ଯାଉଛି। ଯେଉଁ ଦାବି କର୍ମଚାରୀମାନେ କରୁଛନ୍ତି ସେଥିରେ ଆମର ସମର୍ଥନ ଅଛି। ଇଏ ଦାବି ଯଦି ପୂରଣ କରାନଯାଏ ତାହେଲେ ଜନ ଆନ୍ଦୋଳନ ଗଢ଼ି ତୋଳା ହେବ ଏବଂ ରାଜରାସ୍ତାକୁ ସମସ୍ତେ ବୁଝେଇବେ ଏବଂ ସେ ସରକାରକୁ ବୁଝେଇଦେବେ ଯେ ପ୍ରକୃତ ଆପଣ ଯାହା କରୁଛନ୍ତି 5T ଏଇଟା ପ୍ରହସନ। ବାପ ସାଙ୍ଗର ପୁଅ ଟ୍ରେନ୍ରେ ଗଲାବେଳେ ବାପକୁ ଦେଖୁଥିଲେ ଝରକା ବାଟେ ଗଛ ଗୁଡ଼ାକ ଦୌଡ଼ୁଛି ନା? ହଁ ହଁ ବାପା, ହଁ ହଁ ଗଛ ଗୁଡ଼ାକ ଦୌଡ଼ୁଛି। ହଁ, 10 ବର୍ଷ ପରେ ଯେତେବେଳେ 10th କ୍ଲାସ୍ ପଡ଼ିଲା ବାପା ସେ ଗଛ ଦୌଡ଼ୁନଥିଲା ନା ଆଉ କ'ଣ, ନା ଟ୍ରେନ୍ଟା ଦୌଡ଼ୁଥିଲା ନା? ହଁ ସେଇଆ, ଇଏ 5T ଖାଲି ମିଛ, 5T ଖାଲି ମିଛ, ଇଏ ଯାହା କରୁଛନ୍ତି ଏଇଟା କେବଳ ଇଲେକ୍ସନ୍ ଚାଲ। ଆଜ୍ଞା, ଅନ୍ୟ କିଛି ନୁହେଁ। ଉଦାହରଣ ଦେଲେ 5T ରୁ 3 T ଉଦାହରଣ ଦେଲେ, ଟାଇମ, ଟ୍ରାନ୍ସପେରେନ୍ସି କଥା କହିଲେ, ଟେକ୍ନୋଲୋଜି କଥା କହିଲେ, ଯୋଉଠି ଏଇଠି ପ୍ରତିଫଳିତ ହୋଇଛି ହାଇକୋର୍ଟ କହିଛି କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏମାନେ ମାନୁନାହାନ୍ତି। 7 ତାରିଖ ଦରମା ଦେବା କଥା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଏଠି ଅବମାନନା କରାଯାଉଛି, ତଥାପି ସରକାର ଚୁପ୍, ପ୍ରଶାସନ ଚୁପ୍, କେହି ଉତ୍ତର ଦେଉନାହାନ୍ତି ଯେ କାହିଁକି 7 ତାରିଖରେ ଦରମା ମିଳୁନି। 2ରେ ଯୋଉ କଥା ଆପଣ କହିଲେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା, ଏଠି କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି କିନ୍ତୁ ଦୁର୍ନୀତି କେତେ ଟଙ୍କାରେ ହେଇଛି ତାର ଇନକ୍ୱାରୀ ହେଉନି। ଯିଏ ଦୁର୍ନୀତି କରିଛି ତାଙ୍କୁ ଘଣ୍ଟ ଘୋଡ଼ା ହେଉଛି, ଏହା ହେଉଛି ବାସ୍ତବତା। ଠିକ୍ ଅଛି, ମୁଁ ଆଉଥରେ ଆଉ ଅନ୍ୟମାନଙ୍କ ପାଖକୁ ବି ଆସିବି, ସେମାନେ କହିବେ। ବିଜୟବାବୁ, ଏଇଠି ଯେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସ୍ଥାନୀୟ ଲୋକେ, ସେ ଯାହା କହିଲେ ପୁରା ସରକାରଙ୍କ ପାଖରେ ଏ କଥା ପହଞ୍ଚିବ, ସରକାର ବୁଝିପାରିବେ ଯେ 5T ଏଠି କେମିତି ପ୍ରତିଫଳିତ ହେଉଛି। କିନ୍ତୁ ଆମେ ଏଠି କଥା ହେଉଛେ ଯେ ଟଙ୍କା ଯାଉଛି କୁଆଡ଼େ ପ୍ରକୃତରେ, ସବୁ ସେ ତାଙ୍କରି ପକେଟକୁ ଯାଉଛି ବାପ ପୁଅ ନା ଆଉ କ'ଣ? ଆଜ୍ଞା, ଆମେ ଯେତିକି ଜାଣିଛୁ ସବୁ ଟଙ୍କାକୁ ହରିଲୁଟ୍ କରୁଛନ୍ତି ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ। ଯଦି ହରିଲୁଟ୍ କରୁନଥାନ୍ତେ, ମୋ କହିବାର କଥା ଯେଉଁ ବାଇଲରେ ଅଛି ଯେ ଷ୍ଟାଣ୍ଡିଂ MLA ଏକ୍ସ ଅଫିସିଓ ମେମ୍ବର କମ୍ ପ୍ରେସିଡେଣ୍ଟ ହେବ। ପ୍ରଫୁଲ୍ଲ ସାମଲ ନିଜେ 2007 ମସିହାରେ MLA ନଥିଲା ବେଳେ ଚଞ୍ଚକତା କରି ଫର୍ଜରି କରି ଯେଉଁ ଆମେଣ୍ଡମେଣ୍ଟ କଲେ, ପ୍ରଫୁଲ୍ଲ ବାବୁ ତାର ଉତ୍ତର ଦେବେ କି? ତେଣୁ ଯେତେବେଳେ ଚୋରି ହୁଏ
ଜଣକୁ ପଠାଯାଏ ସିନ୍ଧିଘାତ କରିକି ତୁ ଗଳି ଯାଇକି ସେପଟର କବାଟଟା ଖୋଲିଦେ, ସିଏ ଖୋଲି ଯାଇସାରିଲା ପରେ ଅନ୍ୟମାନେ ଯାଇକି ପଶି ଯାଇକି ଚୋରି କରନ୍ତି ଆଉ ଚୋରି ଜିନିଷଟା ଭାଗବାଣ୍ଟ ହୋଇଯାଏ। ସେଇଭଳିଆ ପ୍ରଫୁଲ୍ଲ ସାମଲ ସିନ୍ଧିଘାତ କରି ସେ କ'ଣ କଲେ ନା ଏମେଣ୍ଡମେଣ୍ଟକୁ ଫର୍ଜରି କରିକି ବାଇଲ କଲେ, ପୁଅକୁ ତାଙ୍କ ଗୋଡ଼ ଆଣିବାକୁ ଛାଡ଼ିଦେଲେ, ସେ ଚୋରି କଲେ, ବାପ ପୁଅ ମାଲେ ମାଲ, ଇଏ ଷ୍ଟାଫ୍ ରାସ୍ତାରେ ବେହାଲ। ଖାଲି ସେତିକି ନୁହେଁ, ଏ ଯେଉଁ ପ୍ରିନ୍ସିପାଲ ଅଛନ୍ତି 2015 ପୂର୍ବରୁ ଆର୍ଥିକ ଅନିୟମିତତା ସେ କହୁଥିଲେ ଯେ ପିଲା ଆଡମିସନ ହେଉନାହାନ୍ତି, ଦରମା ଦିଆଯାଉନି। କଲେକ୍ଟର ଆସିଲେ ଦରମା ଦିଆଗଲା ଠିକ ଭାବରେ, ପୁଣି ଏ ପ୍ରିନ୍ସିପାଲ ଆସିଲେ କହୁଛନ୍ତି ଦରମା ଦିଆ ନାହାନ୍ତି। କାଲି ସେମାନେ ପ୍ରେସ ମିଟ୍ 15 ପୂର୍ବରୁ ଏ ପ୍ରିନ୍ସିପାଲ ଥିଲେ ଆଜ୍ଞା, ଇଏ ପରେ କେବଳ ନୁହେଁ, ଇଏ ହେଉଛନ୍ତି ତାଙ୍କର ପ୍ରଫୁଲ୍ଲ ବାବୁଙ୍କ ନିଜ କନଷ୍ଟିଚୁଏନ୍ସିର ଲୋକ, ଯିଏକି ପ୍ରଫୁଲ୍ଲ ବାବୁଙ୍କ ପାଇଁ ସବୁବେଳେ ଗୋଡ଼ାଣିଆ ସାଜିକି ତାଙ୍କର ମଧ୍ୟ ସିଏ ହେଉଛି ପ୍ରଚାର କରନ୍ତି। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ନିଜେ ଏ ଆଇଏ ଯୋଉ ଆପଣ ନିଜେ ଦେଇଛନ୍ତି ପ୍ରିନ୍ସିପାଲ, ସେ ପ୍ରିନ୍ସିପାଲ ନିଜେ ସେ ଆଇଏରେ ଏଠି ଲେଖିଛନ୍ତି ଯେ ପ୍ରକୃତରେ ଆପଣ ଦେଇଛନ୍ତି ସେଇଟା ହେଉଛି 1656/2021, ସେଇଟା 21 ଯୋଉଟା ଦେଇଛନ୍ତି ସେ ଆଇଏରେ ନିଜେ ପ୍ରିନ୍ସିପାଲ ଏଠି ଲେଖିଛନ୍ତି। ଏଠି ଯିଏ ଆକାଉଣ୍ଟସ ଅଫିସର ଅଛନ୍ତି ସେ ଲେଖିଛନ୍ତି, ଫର୍ଦର ଦିସ୍ ଇଜ୍ ଟୁ ଷ୍ଟେଟ୍ ଦ୍ୟାଟ୍ ସିନ୍ସ ଲାଷ୍ଟ 2 ଇୟର୍ସ ଦ ଆଡମିସନ୍ ଇଜ୍ ସ୍ଲାଇଟ୍ଲି ବେଟର ଦେନ୍ ଦ ପ୍ରିଭିୟସ୍ ଫ୍ୟୁ ଇୟର୍ସ। ଯେତେବେଳେ ପ୍ରିନ୍ସିପାଲ ନିଜେ ଦେଉଛନ୍ତି, ପ୍ରଶାନ୍ତି ସାମଲ ନିଜେ ଏଫିଡେଭିଟ୍ ଦେଉଛନ୍ତି ଯେ ବେଟର ଆଡମିସନ୍ ହେଉଛି, ତାଙ୍କର ତାଙ୍କର କିଛି ଦଲାର ସେପଟେ କହୁଛନ୍ତି ଆଡମିସନ୍ ଭଲ ହେଉନି। ଆଜ୍ଞା କେଉଁଟା ଠିକ୍? ଯେଉଁ ପ୍ରେସିଡେଣ୍ଟ କହୁଛି ମୋ ବାପର, ମୋର 3 ବାପର ନାଁ ଦେଇକି ଏଠି ଜମି ବିକୁଛି, ସେତେବେଳେ ତାର ଯେଉଁମାନେ ଗୋଡ଼ାଣିଆ ଏମାନେ ନିଶ୍ଚୟ 2 ପ୍ରକାର କଥା କହିବେ। 3 ବାପର ରହସ୍ୟ କ'ଣ? ଏ 3 ବାପର ରହସ୍ୟ କ'ଣ ପ୍ରକୃତରେ? ଆଜ୍ଞା 3 ବାପର ରହସ୍ୟ ହେଉଛି ଭିନ୍ନ ଭିନ୍ନ ଅବତାରରେ ଭିନ୍ନ ଭିନ୍ନ ଆଜ୍ଞା ଗୋଟେ ଗୋଟେ ଲୋକ ଅଛନ୍ତି। ଆଜ୍ଞା ଏପଟେ ଦେଖିବେ ସାର୍ଟ ଚେଞ୍ଜ କରିକି ଥରେ ଖାଇଦେଲେ, ତାପରେ ସାର୍ଟ କାଢ଼ିଦେଇକି ଗଞ୍ଜି ପିନ୍ଧିକି ଆଉ ଥରେ ଖାଇଦେଲେ, ଇଏ ସେଇଭଳିଆ ପ୍ରଫୁଲ୍ଲ ସାମଲଙ୍କ ପୁଅ, ଇଏ ଏତେ ଧନ କାଙ୍ଗାଳ, ଏତେ ପେଟ କାଙ୍ଗାଳ ଯେ ସିଏ ପ୍ରକୃତରେ ଇଏ ସାର୍ଟ ଚେଞ୍ଜ କଲା ଭଳିଆ ନିଜ ବାପୁଙ୍କ ନାଁ ବି ବାରମ୍ବାର ଚେଞ୍ଜ କରୁଛନ୍ତି, ଚେଞ୍ଜ କରି ହଲୁଟ କରୁଛନ୍ତି। କ'ଣ କ'ଣ ଅଛି, କ'ଣ କ'ଣ ନାଁ ଟିକେ ଅଛି ଆପଣ କହିପାରିବେ? ଆମେ ଯାହା କହୁଛୁ ଏ ସବୁ ଡକ୍ୟୁମେଣ୍ଟ ଆଧାରରେ କହୁଛୁ, ଏବଂ ଆମେ ଯଦି ଭୁଲ କହୁଛୁ ଯୋଉ ସବରେଷ୍ଟର ଅଫିସରେ ଜମି ବିକ୍ରି ହେଇଛି କିଣା ହେଇଛି ତାର ସାର୍ଟିଫାଏଡ୍ କପି ଆପଣ ମଧ୍ୟ ଦେଖିପାରିବେ, ବାପା ନାଁ କେଉଁଠି ପ୍ରଦୀପ ସାମଲ, କେଉଁଠି ପ୍ରଫୁଲ୍ଲ ସାମଲ, କେଉଁଠି ସରୋଜ ସାମଲ। ପ୍ରଶ୍ନ ଉଠୁଛି କେଉଁଟା ତାହେଲେ ଠିକ୍, କଥା କହିଲା ବେଳକୁ କ'ଣ ନା, ଏବଂ ଏଥିରେ ଯିଏ ରେଜିଷ୍ଟର ସେଥିରେ ସବୁ ରେଜିଷ୍ଟର ଯିଏ ଜମି ରେଜିଷ୍ଟର କରିଛନ୍ତି ସିଏ ମଧ୍ୟ ସେଥିରେ ସାମିଲ ଅଛନ୍ତି। ମୁଁ କହିବାକୁ ଚାହେଁ ଓଡ଼ିଶା ସାରା ଅଫିସରଙ୍କୁ ଏ ବରପଦା ସମ୍ପତ୍ତି ଦିଆଯାଇକି ହାତରେ ରଖା ହେଇଛି, ଏବଂ ଆଜି ମୁଁ ପ୍ରିନ୍ସିପାଲଙ୍କ ମଧ୍ୟ କଥା କହୁଛି, ମୋ କତରେ ଅଛି ଆଜ୍ଞା ଏ ଡକ୍ୟୁମେଣ୍ଟ। କାଲି ଇଏ କଲେଜ ଜମି ନୁହେଁ, SC/ST ଷ୍ଟାଫ ପିଲାମାନେ ଯେଉଁ ପିଲାମାନଙ୍କ ନାଁରେ ଷ୍ଟାଇପେଣ୍ଡ ଆସୁଛି ସେ ପିଲାମାନଙ୍କର ଏଇ ଯେଉଁ ଡକ୍ୟୁମେଣ୍ଟ ଅଛି ଆଜ୍ଞା DW ଅଫିସରୁ ମୁଁ ଏ ଡକ୍ୟୁମେଣ୍ଟ ଆତି ଆଧାରରେ ଏ ବରପଦାର ଜଣେ ବ୍ୟକ୍ତି ବାହାର କରିଛନ୍ତି ସିଏ ମୋତେ ଦେଇଛନ୍ତି। SC/ST ପିଲାଙ୍କୁ ଷ୍ଟାଇପେଣ୍ଡ ମିଳୁନି? ନାଇଁ ଆଜ୍ଞା, ସେ କଥା ନୁହେଁ, ମାନେ ଇଏ ହେଉଛି ଅନିୟମିତତା ଆଉ ଏକ ଫର୍ଦ୍ଦ। ନା ନା, ଜମି ଦୁର୍ନୀତି, ଗାଡ଼ି କିଣା ଦୁର୍ନୀତି, ପିଲା ରେଜିଷ୍ଟ୍ରେସନ କଲା ବିପିୟୁଟିରେ, ତାପରେ କଲେଜରେ ରିପୋର୍ଟ କଲାନି, ଏମାନେ ତାର ଯେଉଁ ବିପିୟୁଟିରେ ରେଜିଷ୍ଟ୍ରେସନ କରିଥିଲା ସେଇ ଡକ୍ୟୁମେଣ୍ଟ ଆଣିକି ବିପିୟୁଟିରେ ଲେଖିଦେଲେ ଏ ପିଲା ରିପୋର୍ଟିଂ କରିଛି, ଏବଂ ତା ନାଁଟା SC/ST ଷ୍ଟାଇପେଣ୍ଡ ପାଇଁ ଆପ୍ଲାଏ କରିଦେଲେ। ଷ୍ଟାଇପେଣ୍ଡ ଆସିଲା କିନ୍ତୁ ପିଲା ପ୍ରଥମ ଫାର୍ଷ୍ଟ ସେମିଷ୍ଟର ସେକେଣ୍ଡ ସେମିଷ୍ଟର ପରୀକ୍ଷା ଦେଲାନି, ନଦେଲା ପରେ କ୍ଲାସ୍ ପ୍ରମୋସନ ହେବା କଥା ନୁହେଁ, କିନ୍ତୁ ସେକେଣ୍ଡ ଇୟର୍ରେ ପୁଣି ତାକୁ ଦିଆହେଲା ଷ୍ଟାଇପେଣ୍ଡ, ଆପ୍ଲାଏ କରାହେଲା, ଷ୍ଟାଇପେଣ୍ଡ ଆସିଲା। 2 ସେ ପିଲା 120,000 ଲେଖା ପାଇଛନ୍ତି, 3 ପିଲାର ଡକ୍ୟୁମେଣ୍ଟ ଅଛି। ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ତା ମେଟ୍ରିକ୍ ସାର୍ଟିଫିକେଟ୍ରେ ଗୋଟେ ନାଁ ଅଛି କିନ୍ତୁ ତା ଆଧାର କାର୍ଡ଼ର ସବୁ ଯେଉଁ ଟ୍ୟାଗ୍ କରାହେଇକି ଆପଣ ଜାଣିଛନ୍ତି ବ୍ୟାଙ୍କ ଆକାଉଣ୍ଟ ଖୋଲା ହେଉଛି, କିନ୍ତୁ ମାର୍କଣାର କାନାଡ଼ା ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ଖୋଲା ହେଇଛି ସେ ଆକାଉଣ୍ଟରେ ତା ନାଁ ଅଲଗା, ଡେଟ୍ ଅଫ୍ ବାର୍ଥ ଅଲଗା, ଆକାଉଣ୍ଟ ଓପନ୍ ଅନ୍ ଅଲଗା। ମୁଁ ଏ ଡକ୍ୟୁମେଣ୍ଟ ରଖିଛି, ତାମାନେ ଇଏ ହେଉଛି କରୁଛି ଦୁର୍ନୀତି ସହିତ ଦୁର୍ନୀତିର ଆଉ ଗୋଟେ ଫର୍ଦ୍ଦ କେଳେଙ୍କାରୀ। ଠିକ୍ ଅଛି, ଇନଭଲ୍ଭ ହେଉଛି ଦିସ୍ କରପ୍ସନ୍। ମୁଁ ଆସିବି ଆପଣଙ୍କ ପାଖକୁ ଦିବ୍ୟସିଂହ ବାବୁ, ଏଇଠି ବାପାଙ୍କ ନାଁ ଭିନ୍ନ ଭିନ୍ନ କରିକି ମାନେ 3 ବାପାଙ୍କ ନାଁ ଅଛି ଯାହା ଏଠି କାଗଜପତ୍ରରେ ସେ ଦେଖାଉଛନ୍ତି, ଇଏ କେମିତି ସମ୍ଭବ? ସରକାରୀ କାଗଜପତ୍ର କେମିତି ଭେରିଫିକେସନ ହୁଏନି? ଜମି କିଣିଲା ବେଳେ ହେଉଛି ନା? ଆପଣମାନଙ୍କର ଯେତେବେଳେ ଜମି ବିକ୍ରି ହୁଏ, ବିକ୍ରି କରୁଥିବା ଲୋକ ଆଇନତଃ ତା ନାଁ ରହିବ, ତା ବାପା ନାଁ ରହିବ, ତା ଯେଉଁଠିକା ପରମାନେଣ୍ଟ ଆଡ୍ରେସ୍ ସେ ଆଡ୍ରେସ୍ ରହିବ। ଆପଣଙ୍କର ଯିଏ ଏଠି ବିପିୟୁଟିର ଚେୟାରମ୍ୟାନ୍ ପ୍ରଫୁଲ୍ଲ ବାବୁଙ୍କର ସେ ପୁଅ ପ୍ରୟାସକାନ୍ତି ସାମଲ ସମ୍ପତ୍ତି ସେଠି ଯେତେବେଳେ କିଣା ହେଇଥିଲା ଭୁବନେଶ୍ୱରରେ, ଏଇଠୁ ଟଙ୍କା ଯାଇଥିଲା ଏବଂ ସେଠି ସେ କାଇଦା କରିକିରି ତାଙ୍କର ଜଣେ ଦାଦା ପ୍ରଦୀପ ସାମଲ ସେଠି ବାପ ନାଁ ସେଠି ରଖିଛନ୍ତି, ଇଟ୍ ଇଜ୍ ଏ ରେକର୍ଡେଡ୍ ଫ୍ୟାକ୍ଟ। ପ୍ରଦୀପ ସାମଲ ତାପରେ ଆଉ ଜଣେ କିଏ ସରୋଜ ସାମଲ ବୋଲି ବାପା ଦେଖାଇଛନ୍ତି। ସେଇଠି ଟ୍ରାନ୍ଜାକ୍ସନ୍ ଯେତେବେଳେ ହେଇଛି, ଯେତେବେଳେ ସେଠି କଲେଜର ପିଲା ଆଡ଼ମିସନ୍ ହେଲାନି, 30 ଏକର ଜମି
पार्ट बाय पार्ट ताको बिक्री कले तेणु तीनटा बाप ना दर्शाई ताको बिक्री करछन एवं खरीदी करछन एटा होचे रेकॉर्डेड फैक्ट आपन मान मध्य तदंत करिकरी ए सब कागज दस्तावेज सब अछि सब जिनस अछि एते अनियमितता तार प्रमाण सब आपन पाखर अछि हां सब अछि जाई छथि किंतु एक्शन होउ नै एक्शन न होबार एकमात्र कारण होछि जेई सुइथिबो जे ताकु उठैबो के ए अभिजोग होतला जे जो गाड़ी किणा हैछि के तेरडा ना अधिका ता गाड़ी से सब दास वर्मा को बदली आइ जो कोन ओडी गाड़ी थु आरंभ करिके दुनिया प्रकार रो दामी गाड़ी ताकु किणी छथि कारण जोठी ना बाप ना सब बदलौ छथि हां ସେଥିରେ ମଧ୍ୟ ଆପଣ ସେ ଗାଡ଼ି ଏମିତି ଗାଡ଼ି କିଣା ଯାର ନାଁ ବି ଆପଣ ଜାଣିନଥିବେ ନା ଗାଁ ଆମର ସବୁ ସେ କଥା ଆପଣ ଏବେ କମ୍ପ୍ୟୁଟର ସିଷ୍ଟମରେ ମେକାନିଜମରେ ଆପଣ ପାଇବେ ଆରଟିଓ ଅଥରିଟିରେ ଏଇ ଗାଡ଼ି ନମ୍ବର ଆମେ ଦେବା ତାଙ୍କର ତ ଆମେ ଶୁଣିଥିଲୁ କ'ଣ ଗାଡ଼ି ନାଁ 21-11 ସବୁ ରେଜିଷ୍ଟ୍ରେସନ ନମ୍ବର ସେତେବେଳେ ଭାର୍ଜୁଆର ଚାଲିଥିଲା ଏବଂ ସେଇ ଗାଡ଼ି ଗୁଡ଼ାକ ସବୁ କିଣା ହେଇଥିଲା ସେଠି ସବୁ ନାଁ କୁଆଡ଼େ ଗଲା ସେ ଗାଡ଼ି ସବୁ ସେ ଗାଡ଼ି ସବୁ ତାଙ୍କର ଦେଇଛନ୍ତି ବିଭିନ୍ନ ଜାଗାରେ ସବୁ ଲୋକଙ୍କୁ ଆପ୍ୟାୟିତ କରିଛନ୍ତି ମାନେ କଲେଜ ପଇସାରେ ଦୁର୍ନୀତି ଘଣ୍ଟ ଗୁଡ଼ିଏ କଲେଜ ପଇସାରେ ୟେସ୍ ସମସ୍ତ ବଦ୍ରିବାବୁ ଜାଣିଛି ପଇସା ଅଛି ବଦ୍ରିବାବୁ ଜାଣିଛନ୍ତି ମାନେ କେତେ ଗାଡ଼ି କିଣା ହେଇଛି ସବୁ ଗାଡ଼ି କୁଆଡ଼େ ଯାଇଛି ସବୁ ଇଲେକ୍ସନ କାମରେ ଲାଗିଛି ନା କ'ଣ ଶାନ୍ତି ବାବୁ ମୁଁ ଖାଲି ଗୋଟେ କଥା କହିବି ଯେ 1990 ପ୍ରଫୁଲ୍ଲ ସାମଲ ସେ ML ହେଲେ ସେତେବେଳେ ଦୁଇଟା ଟ୍ରାଉଜର ଆଉ ଦୁଇଟା ପଞ୍ଜାବୀ ଥିଲା ଗୋଟେ ଗାମୁଛା ଥିଲା ତାରାସିଂ ପେଟ୍ରୋଲ ପମ୍ପର ଶୁଟିଲେ କେତେବେଳେ ଯାଇକି ନା ଆମେ ମଧ୍ୟ ବର୍ତ୍ତମାନ ପ୍ରଫୁଲ୍ଲ ସାମଲ ଦୁର୍ନୀତି କ'ଣ ତା ଦେଖିଦେଲେ 1990 2022 ଦେଖିଦେଲେ ଇଏ ଖାଲି RI ପିଅନ SI ଆଙ୍କୁ ଧରା ହେଉଛି ଆଙ୍କୁ ଧରିଦେଲେ 10,000 crore ଟଙ୍କା ଦୁର୍ନୀତି ବାହାରିବ 10,000 crore ଏବଂ ମୁଖ୍ୟ ପଇସା ଏଇଠୁ ଯାଇଛି ଇଏ ହେଉଛି ତାଙ୍କର ଭାତ ହାଣ୍ଡି ମୋର ଗୋଟେ ଛୋଟିଆ କଥା ହେଉଛି ସୁନା ଅଣ୍ଡା ଦିଆ କୁକୁଡ଼ା କହୁଛନ୍ତି ଆଜ୍ଞା ଆଜ୍ଞା ଗୋଟେ ଛୋଟିଆ କଥା ମୋର ହେଉଛି ଆପଣ ଜାଣିଥିବେ ଯେତେବେଳେ ଇଣ୍ଟ୍ରିମ୍ କମିଟି ଥିଲା ଠିକ୍ କର୍ମଚାରୀ ଦରମା ପାଉଥିଲେ ସେ କାହିଁକି ମକଦମା କରି ପୁଣି ନେଲେ ମ୍ୟାନେଜମେଣ୍ଟଟାକୁ ଯଦି ତାଙ୍କର ଇଣ୍ଟରେଷ୍ଟ ନଥାନ୍ତା ଯେ ବାରମ୍ବାର କହୁଥିଲେ ଯେକୌଣସି ତଦନ୍ତର ମୁଁ ଫେସ୍ କରିବାକୁ ପ୍ରସ୍ତୁତ ଅଛି ଏ ଛୋଟିଆ କଥାଟେ କମନ୍ ସେନ୍ସ ଲଟା ଗୋଟେ ଷ୍ଟ୍ରଙ୍ଗ କମନ୍ ସେନ୍ସ ତମେ ପୁଣି ମକଦମା କରି ନେଲ କାହିଁକି ଅନୁଷ୍ଠାନଟା ଇଣ୍ଟରିମ୍ କମିଟି ଯେତେବେଳେ ଥିଲା 15-19 ସେତେବେଳେ ନିୟମିତ କର୍ମଚାରୀମାନେ ସମସ୍ତେ ପାଉଥିଲେ ସେତେବେଳେ କେବେ ଏମିତି ଅନିୟମିତତା ହୋଇନଥିଲା ନା କିଛି ଅନିୟମିତତା ନଥିଲା ସବୁ ପାଉଥିଲେ କାରଣ ଆମେ ମଧ୍ୟ ସେତେବେଳେ ଆସିକି ତିନି ଥର ଫଙ୍କସନ୍ ହେଇଛି ଆମେ ସେଠି ଯୋଗ ଦେଇଛୁ ସବୁ ଫଙ୍କସନ୍ରେ ବଢ଼ିଆ କରି ଫଙ୍କସନ୍ ମଧ୍ୟ ହୁଏ ସବୁ ପିଲା ଥାଆନ୍ତି ତେଣୁ ଆମେ ସେଥିପାଇଁ ତଦନ୍ତ ସେ କହିଛନ୍ତି ତଦନ୍ତ ହଉ ଆମେ ବି କହୁଛୁ ନିରପେକ୍ଷ ତଦନ୍ତ ହଉ ଦେଖାଯିବ ଏବଂ ମୁଁ ବର୍ତ୍ତମାନ ମୋତେ କହୁଛି ଯେ ଧରନ୍ତୁ ଯେଉଁଟା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ତା ମାଲିକ କିଏ ADM ତାଙ୍କ ପାୱାର ମଧ୍ୟ ଅଛି ଇଏ ସୋସାଇଟି ଯେତେବେଳେ ମିନିମମ୍ କାମ କରୁଛି ସେ ରେଜିଷ୍ଟ୍ରେସନ କାଟି ଦେଇପାରିବେ ବର୍ତ୍ତମାନ ମଧ୍ୟ ଇଣ୍ଟରିମ୍ କମିଟି ଆମେ ଚାହୁଁନୁ ଆମେ ଚାହୁଁଛୁ କଲେଜଟା ରହୁ କଲେଜଟା ରହିବାକୁ ହେଲେ ଇଏ ହାତରେ ଥିଲେ ମାନେ କଲେଜ ରହିପାରିବ ନାହିଁ ପଶ୍ଚିମୀ କାଳେ ତେଣୁ ମୁଁ ସେଇ ଇଣ୍ଟରିମ୍ କମିଟି କଲେକ୍ଟର ଏବଂ ଯେଉଁ କମିଟି ଥିଲା ସେ ଇଣ୍ଟରିମ୍ କମିଟି ହଉ ମ୍ୟାନେଜମେଣ୍ଟ ଆସୁ ତାଙ୍କ ହାତରୁ ଯାଉ କାରଣ ସେ କ୍ଷମତା ଥିଲେ ନିରପେକ୍ଷ ତଦନ୍ତ ହେଇପାରିବ ଠିକ୍ ନାହିଁ ସମୟ ହେଲେ ଆଉଥରେ ଆପଣଙ୍କ ପାଖକୁ ଆସିବି ବଦ୍ରବାବୁ ଏଇଠି ମୁଁ ଯେଉଁ କଥା ଆପଣଙ୍କୁ ପଚାରୁଥିଲି ଯେ ପ୍ରୟାସ କାନ୍ତି ସାମଲ ଯେତେବେଳେ ସରକାରୀ ଦସ୍ତାବିଜରେ ତାଙ୍କ ନାଁ ବାପାଙ୍କ ନାଁକୁ ପରିବର୍ତ୍ତନ କରୁଛନ୍ତି କେଉଁଠି ସରୋଜ ସାମଲ ଲେଖୁଛନ୍ତି କେଉଁଠି ପ୍ରଫୁଲ୍ଲ ସାମଲ ତ ତାଙ୍କ ବାପା କିନ୍ତୁ କେଉଁଠି ପ୍ରଦୀପ ସାମଲ ଲେଖୁଛନ୍ତି ଏସବୁ କଥା ଆପଣମାନଙ୍କ ନଜରକୁ ଯେତେବେଳେ ଆସୁଛି ଆପଣ ଏଠି ବିରୋଧୀରେ ଅଛନ୍ତି ଏଠି ଶାସକ ଦଳ ମନମାନି କରୁଛି ଲୋକଙ୍କ ଟଙ୍କା ପିଲାଙ୍କ ଟଙ୍କା ଏଠି ଲୁଟ୍ ହେଉଛି କିନ୍ତୁ ଆପଣମାନେ ଚୁପ୍ ବସୁଛନ୍ତି କାହିଁକି ନା ଆମେ କେବେ ଚୁପ୍ ବସିନୁ ହଁ ଯେତେବେଳେ ଏ କଥା ଲୋକଲୋଚନକୁ ଆସିଲା ଏଇ କର୍ମଚାରୀ ଭାଇମାନେ ଲୋକଲୋଚନକୁ ଆଣିଲେ ସେତେବେଳେ ଠାରୁ ଆମେ ତାଙ୍କୁ ନୈତିକ ସମର୍ଥନ ଦେଇଛୁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ କୁଶପୁତଳିକା ଦାହ କରିଛୁ ଭଦ୍ରକ ବନ୍ଦ ଡାକରାକୁ ସଫଳ କରିଛୁ ଏବଂ ଆମେ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛୁ ତ ସାମଲ ପରିବାର ପ୍ରଶାସନକୁ ନିଜ ନିୟନ୍ତ୍ରଣରେ ରଖିକି ବରପଦା ଇଞ୍ଜିନିୟରିଂ କଲେଜରୁ ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ଏ ସରକାର କେହି ସ୍ୱଚ୍ଛ ନୁହନ୍ତି ଯୋଉ କଥା ମଉସା କହୁଥିଲେ 5G ସରକାର ଚାଲିଛି ସବୁଦିନ ଗଣମାଧ୍ୟମରେ ପ୍ରକାଶ ପାଉଛି ସବୁଦିନ ଖବରକାଗଜରେ ଲୋକ ପଢୁଛନ୍ତି କହୁଥିଲେ ଦିବ୍ୟସିଂ ଭାଇ PRI ଡିପାର୍ଟମେଣ୍ଟ ଅଛି ସରକାରଙ୍କ ପାଖରେ କ'ଣ ଖବର ନାହିଁ ସରକାର କ'ଣ ଜାଣୁନାହାନ୍ତି ଏଠି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ କର୍ମଚାରୀମାନେ 26 ଧରିକି ଏଠି ବସୁଛନ୍ତି ଧାରଣାରେ ଦୁର୍ଭାଗ୍ୟର କଥା ଯେଉଁମାନେ ଲୋକ ପ୍ରତିନିଧି ଯେଉଁମାନେ ଲୋକଙ୍କୁ ଅଧିକାର ଏବଂ ହକ୍ ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଛି ଆଜି
जीति विधायक होती सांसद होती थरुटीए टे सौजन्यमूलक साक्षात करने लोक प्रतिनिधि दुर्भाग्य कथा जिलापा एसपी एडीएम सब कलेक्टर केट आज्ञा भद्रक रु बरपदा थरुटीए आसिक कर्मचारी भाई भोनी मानकर के आलोचना करना आदि आपन पर से के आलोचना करना आदि आज भी कलेक्टर ए बाटे बंत जाईथिले दीटा बेले मते से फेरथुले मु बाटे थली हम स्टाफ भाई मानु फोन करले जे कलेक्टर जे जानती तो मैं निश्चय तांको गुवारे जणैबो किंतु कलेक्टर ए बाटे रास्ता चली गले किछे से ठीके मध्य आडो आखिर नेलेनी एवं आउ एठे मु कहि रखुची नवीन पटनायक जो स्वच्छ सरकार करचंती आज्ञा एटा होची ओडिसा गैजेट मे 21 रे एटा होची आपनक 2021 रे एटा गैजेट रे नोटिफिकेशन आइची जे एनी सोसाइटी रजिस्टर्ड अंडर दिस एक्ट शल नॉट डिस्ट्रीब्यूट अमंग इट्स गवर्नमेंट गवर्निंग बॉडी मेंबर्स और जनरल मेंबर्स इन कैश और काइंड एनी प्रॉफिट और सरप्लस दैट मे हैव अकर्ड फ्रॉम इट्स एक्टिविटीज एटा जो अमेंडमेंट करचती निजे नवीन बाबू मो कहिया कथा ए जो एडीएम अछंती एडिशनल रजिस्टर सोटाइसरी एंको आखि के कोन देखाउनी से काले उडे कहिले काले जन अधिकारी कहउचंती बाइट रे मु देखिल टीवी रे कहउचंती जेतु मु ताको कहिली जे तुम्हें उठी जाओ मुझे तुम कथा बुझी सी उठिलानी मुझे पचार आज्ञा आपण छुआ पा आपण गाँ लोक को आप कथा जुड़ा जो यही मटीर पुओ मु भद्रकर प्रशासनिक अधिकार अच्छी मुझे कथा कह आपण गाँ लोक आपण को निश्चय प्रशंसा करेंगे आज आमरी भाई जड़े ए उमाकांत पंडा सी कहे किमी से किमी कहते कथा सी कहे ठीक अच्छे भवेन्द्र बाबू कहीदेन तपुर मुझे भवेन्द्र बाबू ये जहाँ अभियोग मोटामोटी गोटे कथा स्पष्ट जे जेहेतु ये क्षमतार अच्छा तेणु प्रशासन साहस कर कूल पारे जे विरुद्ध आक्शन हम जे जो शुणुली जे एफआईआर एक नंबर तक ना अच्छी कितु पुलिस से मैटर क्लोज करदे मैंने मैटर बर्तमान आउ खोल जाए से बंद हो जाए से मामला कथा हो खजूरी गचर किगुण गायबि मूल रू पहाच पहाच ये जे कलेक्टर थे ज्ञान दास बर्तमान पंचायतराज डिपार्टमेंट्रे डायरेक्टर भाव में अच्छा बोधे भुवनेश्वर से सेठी बीजेडी जिला सभापति हिसाब से कम करते दीर्घ वर्ष धरिकी अच्छा बीजेडी जो मैंने टिकेट पाइबे हि इज द किंग मेकर इन भद्रक डिस्ट्रिक्ट सुपारिश करिवे से सुपारिशकारी नवीन बाबू तांको एटी नियुक्ति करथिले जिला सभापति हिसाब से एटी जे जिला सभापति थिले से किछि बुझंतने बिजु जनता दल जो कॉन्फिडेंशियल रिपोर्ट जीव बिजु जनता दल के सरपंच हम के पी एस मेंबर हि इज डूइंग ऑल दिस थिंग्स मुझे चाहे अहेतुक अनुकंपा ज्ञान दास से अज्ञान दास से भद्रक जिला को नष्ट कर प्रमुख भूमिका थी गत विगत निर्वाचन में प्रफुल्ल सामन को कौ कौ जगार जितबार जो प्रयास करुले सी कौटी हब था कौटी हारबार ये था से पूरा मॉनिटरिंग करुले ज्ञान दास ये कलेज को आज जो रसातलगामी होती से मुख्य दायी दीर्घ वर्ष धरिकी भद्रक इतिहास ज्ञान दास गोटे व्यक्ति जे कलेक्टर भाव में दीर्घ वर्ष धरिकी भद्रक इंग्रेज मानक पुणी थे आह्वान करुच्ची जो गोरा मैंने देश छाड़ी पलैते राज्य छाड़ी पलैते से आउ थ आह्वान करुच्छू नवीन बाबू को समय रे देर जोटी आफ्टर 8 पीएम देर इज नो सीएम इन ओडिसा 22 दिन धरिकी कर्मचारी मैंने बस परिवार बस शांति बाबू जीवन में अनेक दुख जंत्रणा सही जो साधारण कर्मचारी मैंने कलेक्टर नैतिक कर्तव्य नुहे जे पाउच दरमा कार टैक्स पैसा दादा कहते टैक्स पैसा जो लोग सार्ट किणुच्ची जो लोग पैंट चुनि आज जो गाड़ी चढ़ से बंद जाऊ कर्मचारी टैक्स पैसा मानविकता रही दरकार जे कर्मचारी मैंने 22 दिन है बस थे गोटे पद शुणापी निश्चित भाव में चेष्टा करूँ ये महापंचायत शासक दल शासक दल लोक डाकवाई जो अभोग ये आज आपण मैंने तो कहे जे जो अभोग ये अच्छी बाप पुओं अभोग जे शासक दल अच्छा ना अभोग आम चेष्टा करूँ शासक दल क्या डाकवाई पक्ष रखापी जेहेतु महापंचायत हूँ ये पक्ष विपक्ष उभय कथा कहे ये जो मैंने कर्मचारी मैंने अभोग करप पुओं नाँ अभोग आम चेष्टा करूँ जन का डाकवाई कि सी आम फोन रिसीव कर नाथ कि मेसेज रिप्लाय दौना तो ये गोटे कथा स्पष्ट जो पाखे उत्तर ना कि सपोर्ट जो मैंने बाहर कर्मचारी मैंने जो मैंने कौन जे हाँ ये कर्मचारी मैंने दरमा पाँच चेषा करें कई आसिले तेणु ये महापंचायत जो कर्मचारी मैंने अभोग कर दीर्घ 17 मास है से पाना पाना दरमा पा ना से पुणी कहे जो मैंने कहीना आहरी ना जो मैंने ठीक कहुत आज्ञा मुझे कहवाक चाहूँगी आम 17 मास है दरमा पाइन 26 दिन है धारणार बसलुँ
कलेक्टर आसिक सब कलेक्टर आसते आसिक कहीदेगले नौ तारीख सुधा आम आसिक फेराउ थे मुझे कहूँ कहला भी से आसिले ना आम बहुत कष्ट खरा तर आम एत कष्ट कहीहबन जोटा कि आम संसार भासीगला पिला छुआ आम रास्ता घाटे गड़िलु मैंने एत कष्ट मैंने कहीहबन आम कमी ये भगवान विचार कर जय जगन्नाथ विचार करिए जदि से अन्याय करे विचार करेंगे जे न्याय करते विचार करेंगे परिवार चलिबा कष्ट होउ बहुत कष्ट आगे कोई होबनी एते कथा माने हम 5-6000 टका दरमा पाकी 17 मास दरमा बाकी रहू छी तला हम छुआ पाठ पढिया कथा हम तो आमो संसार भासी गेलेनी हम छुआ पाठ पढिया पई बहुत कष्ट होउ छी हम कोई होउ छी एम जे आपन बोले अनेक कर्मचारी थिबे बहुत कर्मचारी हां जो माने आछन आगे दियोन दियोन सर सुनंतु जेतेबेले बैंक को दरमाटा देउ छी हां कोन होबो 2 मास हला से तारो काटि नबो ऑटोमेटिक काटि नबो हां किंतु देखला बेलू मोबाइल में मेसेज आउरी माइनस 4000 कार 500 कार 300 किए 200 बाबू जो कहते मानते प्रकृत कथा सत कथ आगे प्रकाश कर मनुष्य स्वाभिमान भी अच्छी जोटा कि सभार कही हुए कि आपण कौन कहू आमर तो चारिड़े 5G चलती कि बरपदापाई संपूर्ण सरकार 4G 20 लगे 420 आज्ञा 420 लगे बरपदापाई माने ये सब लुटिकी खाई आमे तो कहलु कैशलेस कर किंतु एठी कैश आदेय होउची आमे परीक्षार भी ड्यूटी करचू पिला माने जो माने पिला परीक्षा दे माने रूम को जिबा पूर्वरु पैसा देले तार एडमिट कार्ड पाइबो तापर भीतर को जिवो कहाँ भा 4-5 जन पिलांकर कार 500 कि 200 कि कार 2000 थिबो किंतु सेमाने जाउचंती जाई कोन करचंती पैसा आदेय होउची पैसा से कहउचन जो आदेय होउनी सेटा संपूर्ण मिछ कथा संपूर्ण ये प्रिंसिपल तांको पूरा सेफगार्ड दे चालचो अच्छा या पूर्वपुर जेकोनोसी प्रिंसिपल एठी भी थिले जेतेबेले लक्ष्मीनारायण आचार्य मिश्र जेतेबेले थिले एठी कलेक्टर आमर पैसा केबे अभाव नथिला से कथा कहतो आउरी गोटे बडो कथा जे कि आपण एबे हाई स्कूल टे गले तार माने गेट पाखुर आपण जानी परिबे आपण देखंतो एठी जदि वर्षा हेथांता असळे वर्षा आपण कॉलेज रे एते बडो कॉलेज आपण ता भितर गाडी टे नै पछि परिबे गाढो आपण ता भितर देखिबे आउ दीर्घ दिन हला टी चूनो टिके भी लागी नै ठीक अछि अमन कर बस आउ के कहया पिन चाहत ठीक कोन हां जतबेले अनुष्ठान आरंभ हला सेतबेले कोनसे प्रकार असुविधा नथला एवं सुरखरे ठीक भाव चलितला समस्ते नियमित भाव दरमा पाउथले एवं काम भी चलुला किंतु परवर्त अवस्था जोटा कि विजय बाबू कहते रिपोर्ट लिखुले जे एस सी एस टी पी तांकर दरम माने स्टाइपेंड के भली ताको करा जाउची हड़प कराउची एपटे नवीन बाबू कहते मु मो सरकार एस सी एस टी मान सब प्रकार उन्नति करुछ आम देश में सब किसी एस सी एस टी मान करुछ अथच एपटे एस सी एस टी पिला पाठ पढ़िले कि नाई से कथा देखिबार नाई केते पिला पढ़ुछन से विषय किसी ना प्रकृत कलेज आसछन कि नाई समान परीक्षा पास कले कि नाई अपर क्लास समान प्रमोशन पाइले कि नाई ये सब देखिबार नाई अथच तांके नारे स्टाइपेंड आसुची एवं सेबी लूट बाहर खोला जाउची माने एसएसटी नो टंका सेबी लूट करा जाउची बोली जहां रिपोर्टर आसुची तनो वर्तमान जदि सरकार कर से ससास अछि ताले इमिडिएट एस बडा तदंत काही करूनांती आज्ञा आपण माने अन जे करथबे जानितबे किछि दिन तळे आमे भद्रक रे मेडिकल कॉलेज करिया पई आंदोलन करथुलु मेडिकल कॉलेज त करा गलानी अपरपक्ष भद्रक गोटे मात्र वैषयिक इंजीनियरिंग कॉलेज जोटा सर्वपुरतन आज नष्ट बस बंद आज सुजोग सृष्टि करें अनुरोध कर सरकार को अविलंबे यार एक तदंत कमिटी कर दोषी की राजरास्ता छिड़ा करतु अनुरोध जो मैंने कहना हाथ देखिए समस्त कह 2007 मसीह यहाँ हूँ इम्पोर्टाट पॉइंट मन रख 2007 मसीह सात मसीहा पूर्व जो बैल था से बैलटा करेक्ट बैल था सेटा भैलीड बैल था किंतु प्रफुल्ल सामल से बैल को चेंज कर उद्देश्य से जावज्जीवन से रे अच्छा से रे तार भेरी इट व्वाज भेरी इंटेनसन इंटेनसनाली से उद्देश्यमूलक भाव से पारिवारिक राज रखापी 2007 मसीहा या कर।
ବିଧାୟକ ମାନେ ଏକ୍ସପ୍ସୋ ପ୍ରେସିଡେଣ୍ଟ ରହିବେ ସେଇ କଥାକୁ ସେ କାଟିଦେଲେ। କାଟିଦେଇ ସାରିଲା ପରେ ସେ ଲେଖିଛନ୍ତି, ସେ ଆପଣ ଦେଖିବେ ଯେ ଯିଏ ଏଠି ବିଧାୟକ ରହିବ, ଯିଏ ଏଠି ବିଧାୟକ ରହିବ ନା, ସେ ରଖିଛନ୍ତି ଯେ ପ୍ରୟସକାନ୍ତି ସାମଲ ତାଙ୍କ ପୁଅ ସେ ହେଉଛି ପରମାନେଣ୍ଟଲି ଆପଏଣ୍ଟେଡ୍ ଦି ଚେୟାରମ୍ୟାନ୍ ଅଫ୍ ଦି ସୋସାଇଟି। ସୋସାଇଟି କରିଦେଲେ, ସୋସାଇଟିର ସେ ହେବେ ପରମାନେଣ୍ଟ ଚେୟାରମ୍ୟାନ୍ ପରମାନେଣ୍ଟ। ଏବଂ ତାଙ୍କର ଆଉ କେତେକ ବାଇଲରେ ପରିବର୍ତ୍ତନ କରିଛନ୍ତି, ତାଙ୍କର ସେ ଯାହାକୁ ଚାହିଁବେ ସିଏ ତାକୁ ଇଣ୍ଡକ୍ଟ କରିପାରିବେ ସୋସାଇଟି ସୋସାଇଟି ତାଙ୍କର ନିଜ ଲୋକଙ୍କୁ ସେଇଠୁ ସେଇଠୁ ଦୁର୍ନୀତି କରିବା ପାଇଁ ଗୋଟେ ବାଟ ଫୁଟେଇ ଦେଲେ। ଏକଦମ ଆପଣ ଦେଖିବେ ଯେଉଁଟାକି ବିଜୟବାବୁ କହୁଥିଲେ, ସେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ନିରାକାର ସାର୍ଙ୍କ ନେତୃତ୍ୱରେ ଭଦ୍ରକରେ, ଆପଣ ଗଣତାନ୍ତ୍ରିକ ନାଗରିକ ମଞ୍ଚ, ଜିଲ୍ଲା ଉନ୍ନୟନ ସଂଘର୍ଷ ସମିତି ସମସ୍ତେ ସାମିଲ ଥିଲେ ଆନ୍ଦୋଳନରେ। ଯେଉଁଟାକି ବଦ୍ରବାବୁ କହିଲେ 7 ଅଗଷ୍ଟ 2015 ବୋମା ବ୍ଲାଷ୍ଟ ହେଲା, ସେତେବେଳେ ନିରାକାର ବାବୁ ଜିଲ୍ଲା ଜଜ୍ କୋର୍ଟରେ ଗୋଟେ ଆର୍ଗୁମେଣ୍ଟରେ ଥିଲେ, ଆଇ ୱାଜ୍ ପ୍ରେଜେଣ୍ଟ ଦେୟାର। ସେତେବେଳେ ଯେତେବେଳେ କେହି ଜଣେ କହିଲେ ଯେ ବରପଦା କଲେଜରେ ବମ୍ ପଡ଼ୁଛି ସାର୍, ସେଠୁ ଇମିଡ଼ିଏଟଲି ସେ ରଖିଦେଲେ ତାଙ୍କ ଆର୍ଗୁମେଣ୍ଟ, ସେ ହେଠି ବସିପଡ଼ିଲେ ଆମେ ସେଠୁ ଥିଲୁ, ହେଠୁ କହିଲେ ମୋ ମୁଣ୍ଡଟା କ'ଣ ହେଉଛି, ସେଟା ଆମେ ସବୁ ଯାଇ ପହଞ୍ଚିଲୁ, ତାଙ୍କୁ ଆଣିଲୁ, ହେଠୁ କହିଲେ କ'ଣ କରିବା ଏଇଭଳି ଘଟଣା ହେଇଛି। ତେଣୁ ଆମେ ପ୍ରତ୍ୟକ୍ଷଦର୍ଶୀ ଯେ କି ଏଇ ଅଗଣିବାବୁ ଥିଲେ, ଆମେ ସବୁ ଯାଇଥିଲୁ ଆନ୍ଦୋଳନକୁ ସେଠି, ମାନେ ଦେଖନ୍ତୁ ସେଠି ଯେଉଁ ଆମେ କହିଲୁ ଯେ ଏହିପରି ଭାବରେ ଗୋଟେ ହେଉଛି ଭୁଲ ଭାବରେ ଚଞ୍ଚକତା କରିକି ଯେ ଫର୍ଜରି କରିକି ବାଇଲକୁ ଏମାନେ ତିଆରି କରିଛନ୍ତି ଏବଂ ସେମାନେ ଡେଲିଭରେଟଲି ଏ କଲେଜରେ ରାଜ କରିବେ, କୋଟି କୋଟି ଟଙ୍କା ଲୁଟ୍ କହିଲେ। ସେଠୁ ସେମାନେ କ'ଣ କଲେ, ଯେଉଁଟା କହୁଥିଲେ ମାନେ ଆପଣଙ୍କର BEST କରିକି ସେଟାକୁ ପଠାଇଦେଲେ, ତା'ମାନେ ସେଟା ଡାଇଭର୍ଟ ହେଇଗଲା। ଯିଏ ଦୁର୍ନୀତିକି ସମର୍ଥନ କରିବ ଏବଂ ୟାଙ୍କର ଦାବିକି ସମର୍ଥନ କରିବ ସେଇ କଥାଟା, ମାନେ ସରକାରୀ ଏ ଯେଉଁ କଲେଜର ପବ୍ଲିକ ବିରୋଧୀ କଥାଟା ହାଇକୋର୍ଟରେ କହିଲେ, ଠିକ୍ ଅଛି କହିକି ସେମାନେ କରାଇଛନ୍ତି। ଏବଂ ଏଇ ଯେଉଁ କଲେକ୍ଟର ଏବେ ଜ୍ଞାନ ଦାସ ଥିଲେ, ଆମର କହିଲେ ଜ୍ଞାନ ଦାସ ଥିଲେ, ହି ୱାଜ୍ ଆକ୍ଟିଂ ଆଟ୍ ଦି ପ୍ରେସିଡେଣ୍ଟ ଅଫ୍ ଦି BJD, ତେଣୁ ସେ ଯାଇଛନ୍ତି। ବର୍ତ୍ତମାନ ଯେଉଁ କଲେକ୍ଟର ସେ କ'ଣ କରିବେ, ଇଜ୍ ନୋ ମିନ୍ ତାଙ୍କର କିଛି ଉପାୟ ନାହିଁ। ସେ ବର୍ତ୍ତମାନ ସେ ହିଜ୍ ଡ୍ୟାନ୍ସିଂ ଆକର୍ଡିଂ ଟୁ ଟ୍ୟୁନ୍ ଅଫ୍ ଦି ସାମଲ ଫ୍ୟାମିଲି ଯେ ଅଛନ୍ତି। ତେଣୁ ଆମର ଅନୁରୋଧ ଦେଖୁଥିଲି ଯେ ସେଥିରେ ଲେଖା ଥିଲା କେମିତି ପିଲାମାନଙ୍କ ସଂଖ୍ୟା ବଢିଛି କରୋନା ପରବର୍ତ୍ତୀ ସମୟରେ କାହା ପାଖରେ। ହଁ ଟିକେ ଆପଣ କୁହନ୍ତୁ, ଏଇଠି ଯେଉଁ କଥା କୁହାଯାଉଛି ଯେ ପିଲା ସଂଖ୍ୟା କମିଥିବା ଯୋଗୁଁ ପଇସା ନାହିଁ ବୋଲି କୁହାଯାଉଛି, ଆପଣଙ୍କ ପାଖରେ ପୁରା ଡକ୍ୟୁମେଣ୍ଟ ଅଛି, ଏଥିରେ 2000-2088 ଅଛି, ମାନେ ଏଇ ବର୍ଷ 2020-2021-22 2088 ତା ପୂର୍ବରୁ ଥିଲା 1651 ତା ପୂର୍ବରୁ ଥିଲା 1700 କଲେକ୍ଟର ଥିଲେ ସେତେବେଳେ ଆମେ ରେଗୁଲାର ସାଲାରି ପାଉଥିଲୁ। ଆଚ୍ଛା, କିନ୍ତୁ ଯେତେ 2088 ହେଲା ମାନେ ଏଇ କରେଣ୍ଟ ଇୟର ପିଲା ବଢିଛନ୍ତି, ପିଲା ବଢିଛନ୍ତି, କଲେକ୍ସନ ବଢିଛି, କିନ୍ତୁ ଦରମା ମିଳୁନି। କିନ୍ତୁ କାଲି ଯେଉଁମାନେ ପ୍ରେସ୍ ମିଟ୍ କମିଛନ୍ତି, ପିଲା ସଂଖ୍ୟା ବଢିଛି, ଇଏ ହେଉଛି ତାର ପ୍ରମାଣ। 2088 ପିଲା ଅଛନ୍ତି କିନ୍ତୁ କୁହାଯାଉଛି ଯେ ପିଲା ସଂଖ୍ୟା କମିଛି କରୋନା ସମୟରେ। ଆପଣ ଦେଖନ୍ତୁ ପିଲା ସଂଖ୍ୟା ସାମାନ୍ୟ କମିଥିଲେ ଯେଉଁ 1920 ଏଠି 1852 ଥିଲେ, 2020 ତା ପୂର୍ବରୁ 1920 ଥିଲେ 1651 କମିଥିଲେ ପିଲା, କିନ୍ତୁ ଏବେ ପିଲା ଅଧିକା ଅଛନ୍ତି। 2088 ପିଲା ଅଛନ୍ତି, ଏଠି କର୍ମଚାରୀ କମିଛନ୍ତି, ପିଲା ବଢ଼ିଛନ୍ତି, ତଥାପି କର୍ମଚାରୀଙ୍କ ପାଉଣା ମିଳୁନି। ଆଉ ଯଦି କିଏ କହିନାହାନ୍ତି ସଂକ୍ଷେପରେ କହିବା ପାଇଁ ଚାହୁଁଛନ୍ତି, ସାର୍ ସବୁ ପିଲାଙ୍କ ସମୟ ସରିଆସୁଛି, ଆମେ ସାରିବା ମା ପଞ୍ଚାୟତକୁ। ଯଦି କିଏ କହିନାହାନ୍ତି ଯେଉଁମାନେ ଚାହୁଁଛନ୍ତି କହିବା ପାଇଁ ସର୍ଟରେ, ବହୁତ ସର୍ଟରେ 20-25 ସେକେଣ୍ଡ ଭିତରେ ସାରନ୍ତୁ। 2015 ଯେତେବେଳେ ଆମେ 4 ମାସ ଦରମା ପାଇନଥିଲୁ ସେତେବେଳେ ଗୋଟେ ଆନ୍ଦୋଳନ ହେଲା, କ'ଣ ପାଇଁ ନା ତାପରେ 4 ମାସ ନ ପାଇବା ପରେ ସେମାନେ ଗୋଟେ ଚିନ୍ତା କଲେ ଯେ 2 ମାସ ଆମେ କଲେଜ ଛୁଟି କରିଦେବୁ, ଯେଉଁଟାକି 4 ମାସ ଏ 2 ମାସ ମିଶିକି 6 ମାସ ହେବ। ସେଇଠୁ ଆମେ ଆନ୍ଦୋଳନ କଲୁ, ତାଙ୍କୁ ପ୍ରିନ୍ସିପାଲ୍କୁ ପଚାରିଲୁ, ଏଠୁ ଯାହା ଏମିତି ତ ବଡ଼ ଆକାରରେ ହେଲା, ଆମର ଫାଇନାଲି ହେଉଛି କଲେକ୍ଟର ଦାୟିତ୍ୱରେ ରହିଲେ ଆମେ ଦରମା ହେଉଛି ଠିକ୍ଠାକ୍ ପାଇଲୁ। ସେତେବେଳେ ଦରମା ପାଉଥିଲେ ସେତେବେଳେ ଆପଣଙ୍କ ଷ୍ଟାଫ୍ ଅଧିକା ଥିଲେ, ପିଲା କମ୍ ଥିଲେ, ଏବେ ପିଲା ଅଧିକା ଷ୍ଟାଫ୍ କମ୍, ତଥାପି ଏବେ ଆପଣ ଦରମା ପାଉନା ଠିକ୍ଠାକ୍ ଦରମା ପାଉଥିଲା ବେଳେ ହଠାତ୍ ପୁଣି ଇଏ ପଶି ଆସିଲେ, ଯେଉଁଟାକି ଆମ ଦରମା ପତ୍ର ବନ୍ଦ ନିଶ୍ଚିତ ଭାବରେ ମାସର ଦରମା ପାଇଁ। ଯେଉଁମାନେ କର୍ମଚାରୀ ଏଠି ଅଛନ୍ତି ସମସ୍ତଙ୍କର ଅଭିଯୋଗ ଯେ ପିଲା ସଂଖ୍ୟା ବଢ଼ୁଛନ୍ତି, କର୍ମଚାରୀ ସଂଖ୍ୟା କମୁଛନ୍ତି। ମୋଟ ଉପରେ କହିବାକୁ ଗଲେ କର୍ମଚାରୀ ସଂଖ୍ୟା ବର୍ତ୍ତମାନ ବିଜୟବାବୁ କେତେ 246 କହୁଛନ୍ତି ଆପଣ, କର୍ମଚାରୀ ସଂଖ୍ୟା 246, ଆଗରୁ 350 ଥିଲେ, ଆଜ୍ଞା 350 ଥିଲେ ମାସକୁ, ସେତେବେଳେ ଆପଣଙ୍କ ପେମେଣ୍ଟ ଥିଲା 60 ଲକ୍ଷ, ବର୍ତ୍ତମାନ ଅଛି 42 ଲକ୍ଷ, ତଥାପି 8 ଲକ୍ଷ। ନା ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଠି ଆମର ଯେ ଷ୍ଟାଫ୍ ରିପ୍ରେଜେଣ୍ଟ ଥିଲେ ଶ୍ରୀକାନ୍ତ ମହାପାତ୍ର, ଆମ ଷ୍ଟାଫ୍ ମାନଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଯେହେତୁ ସେ ଷ୍ଟାଫ୍ ମାନଙ୍କ ତରଫରୁ କଣ୍ଟାକ୍ଟ କରୁଛନ୍ତି ହାଇକୋର୍ଟରେ, ତାଙ୍କୁ ସ୍ୱର ଦେବା ପାଇଁ ଏଇ ପ୍ରିନ୍ସିପାଲ ସେ କିଛି ଷ୍ଟାଫ୍କୁ ମତେଇଲେ, ସେ ତାଙ୍କ ନାଁରେ ଫଲ୍ସ ଆଲିଗେସନ୍ ଦେଲେ ଏବଂ ସେଥିପାଇଁ ଆପଣଙ୍କର ରୁରାଲ ଥାନାରେ ସେ ତାଙ୍କ ନାଁରେ କେସ୍ କରାଗଲା।
कर्मचारी मैंने धारणा देखते संख्या अधिका ना जो मैंने अच्छा भितर जो मैंने सपोर्ट करूँ विरोध कर संख्या अधिका आप निश्चय आप देख पारे कल प्रेस मीट न जन थे आम बर्तमान कैसे जन अच्छा आम कह चाहे जन लेक्चर भाई अच्छा से कौन कहे से कहे कलेजर जो स्टूडेंट अच्छा कैरियर कथा से कैरियर को आम हेम्पर न करने आम समस्ते जी एक्जाम समस्त कर निश्चित भाव में समय सरी आम सारे महापंचायत को आप कहते कि सब बड़ कथा हो बाप पु बनाम कर्मचारी जो कथा उठू बाप पु मिसिकी कलेजर टाँचा लुट कर अभोग होर्मचारी मानक दरमा दि जाऊन 17 मास है से दरमा पाईना ये खबर सरकार पाखे अच्छी प्रशासन पाखे अच्छी जिलापा यही बाट दे जाऊँच कि जिलापा एम को आड़ आखिरी चाहूना उपरू बोध हुए निर्देश आसने से एम दाबी शुणुना जिलापा सरकार जानते प्रशासन जानी तथापि एम दाबी प्रति कर्णपात होना समय सर महापंचायत को ये रखा नमस्कार।